ବ୍ରାଜିଲ ହେଉଛି ଗୋଟେ ବହୁତ ବିଶାଳ ଦେଶ। ବ୍ରାଜିଲର ଯିଏ ରାଷ୍ଟ୍ରପତି ଅଛନ୍ତି ସେ ପ୍ରାଇମେରୀ ସ୍କୁଲର କ୍ଲାସ ଫୋର୍ଥ ପର୍ଯ୍ୟନ୍ତ କେବଳ ପଢ଼ିଛନ୍ତି। ସେ କୌଣସି ପ୍ରସିଦ୍ଧ ୟୁନିଭର୍ସିଟିରୁ ପାସ୍ କରିନାହାନ୍ତି, କିମ୍ବା ସେ କେବେ ମଧ୍ୟ ଇକୋନୋମିକ୍ସ କିମ୍ବା ପଲିଟିକ୍ସ ମଧ୍ୟ ପାଠ ପଢ଼ିନାହାନ୍ତି। ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ, ଆଉ ମାନେ କିଛି ମଧ୍ୟ ପଢ଼ି ନାହାନ୍ତି ଏହିପରି ଲୋକ ସେ। ଆଉ ସେ ଗୋଟେ ବହୁତ ଦରିଦ୍ର ଘରର ଦରିଦ୍ର ପରିବାରରୁ ଆସିଛନ୍ତି। ଆଉ ତାଙ୍କର ଜାତି ମଧ୍ୟ ହଉଛି ବହୁତ ନୀଚ ନୀଚ ଜାତିର ସେ, କିନ୍ତୁ ସେ କେମିତି ରାଷ୍ଟ୍ରପତି ହେଲେ ତାର ଗୋଟେ କାହାଣୀ ଅଛି। ତାଙ୍କର ବେଶୀ କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ଯଦି ବା ଆଉ ସେଟା ଯଦି ବା ବହୁତ ଗୋଟେ ସେଠି ବହୁତ ପ୍ରସିଦ୍ଧ ୟୁନିଭର୍ସିଟି ଅଛି। ସେ ୟୁନିଭର୍ସିଟି କ'ଣ, ସେଟା ହାର୍ଭାର୍ଡ ୟୁନିଭର୍ସିଟିରୁ ବି ବହୁତ ବଡ଼ ୟୁନିଭର୍ସିଟି। ସେଟା ହଉଛି ଅନୁଭବର ୟୁନିଭର୍ସିଟି। ଆଉ ସେ ରାଷ୍ଟ୍ରପତିଙ୍କର ମାଇଣ୍ଡ ଅଛି, ଆଉ ସେ ମାଇଣ୍ଡ ଆମେ ମାନେ ନିଜ ଆଖିରେ ଦେଖିପାରିବାନି। ଆଉ ଗୋଟେ ଲୋକ କେମିତି ଖୁସିରେ ବଞ୍ଚିବ, କେମିତି ସଫଳତା ପାଇବ, ତାହା ପ୍ରକୃତରେ ଜଣେ ଲୋକର ମାଇଣ୍ଡ ଉପରେ ନିର୍ଭର କରେ। ଆଉ ସେଥିପାଇଁ ମାଇଣ୍ଡ ହଉଛି ଆମମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କେତେ ଭଲରେ ପାଠ ପଢିଛନ୍ତି, କେତେ ଭଲ ଆପଣ ମାର୍କ ରଖୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଯେତେବେଳେ ପ୍ରାଇମେରୀ ସ୍କୁଲର କ୍ଲାସ ଫୋର୍ରେ ପଢୁଥିଲେ ସେତେବେଳେ ତାଙ୍କର ମା ଏଇ ଜଗତ ଛାଡି ଚାଲିଗଲେ। ତାଙ୍କ ମା ଚାଲିଯିବା ପୂର୍ବରୁ ତାଙ୍କର ପୁଅକୁ ଏତେ ବଡ ବିଶାଳ ପୃଥିବୀରେ ଏକା ଛାଡିକି ଆଉ ଯିବା ଚାଲି ଯାଉଛନ୍ତି ବୋଲି ଯେତେବେଳେ ସେ ଜାଣିପାରୁଥିଲେ ତାଙ୍କ ହୃଦୟରେ ତାଙ୍କୁ ବହୁତ କଷ୍ଟ ଲାଗିଲା। ତାଙ୍କ ଘରେ ବେଶୀ ଟଙ୍କା ଅଛି ସେଥିପାଇଁ ସେମାନେ ବହୁତ ଧନୀ ହେଇକି ରହିପାରିବେ, ସେମିତି ମଧ୍ୟ ନୁହେଁ। ସେ ଗୋଟେ ନୀଚ ଜାତିର ଲୋକ ଆଉ ବହୁତ ଗରିବ ଲୋକ ଥିଲେ। ସେ ବେଶୀ ପାଠ ପଢିଲେନି, ପଢିପାରିଲେନି, ଆଉ ସେ ବହୁତ ଗରିବ ଭାବରେ ଜୀବନ ବଞ୍ଚୁଥିଲେ। ଆଉ ଏଇ ବିଷୟ ଯେତେବେଳେ ତାଙ୍କର ମା ଦେଖୁଥିଲେ ତାଙ୍କ ମାଙ୍କୁ ବହୁତ କଷ୍ଟ ଲାଗୁଥିଲା ହୃଦୟରେ। ଆଉ ସେଥିପାଇଁ ସେ ଚିନ୍ତା କଲେ ମୁଁ ଏଇ ଜଗତ ଛାଡି ଚାଲିଗଲା ପରେ ମୋ ପୁଅ ଏଇ ଜଗତରେ କେମିତି ବଞ୍ଚିବ। ସେଥିପାଇଁ ତାଙ୍କ ମା ଯିବା ପୂର୍ବରୁ ଦିନେ ତାଙ୍କର ପୁଅକୁ ଡାକିଲେ, ଆଉ ତାଙ୍କ ପୁଅକୁ ଡାକିକି କହିଲେ ବର୍ତ୍ତମାନ ଠାରୁ ତମେ ତମ ମାଙ୍କର କଥା ଭଲ ଭାବରେ ଶୁଣ। ଆଉ ଏତେ ବଡ ଜଗତରେ ଯଦି ତମେ ବଞ୍ଚିବାର ଅଛି ତାହେଲେ ତମେ ମାଙ୍କ କଥା ଭଲରେ ମନ ଦେଇକି ଶୁଣ। ତୁମେ ଏଇ ଜଗତରେ ଯେତେବେଳେ ବଞ୍ଚିବ ଯେମିତି ବି କଷ୍ଟ ଆସୁ, ଯେମିତି ବି ସମସ୍ୟା ଆସୁ, ତମେ ଖାଲି ମାଙ୍କର କଥା ଶୁଣିକି ସେ କଥାକୁ ମନେ ପକାଅ। ତାଙ୍କ ମା ତାଙ୍କୁ ତିନିଟା ବିଷୟ କହିଲେ, ଆଉ ସେ ତିନିଟା ବିଷୟ କ'ଣ ଥିଲା ସେଇଟା ହଉଛି ଗୋଟେ ବହୁତ ଗରିବ ଘରୁ ଆସିଥିବା ଗୋଟେ ନୀଚ ଜାତିର ଲୋକ ଯିଏକି କିଛି ମଧ୍ୟ ବେଶୀ ପଢିପାରି ନାହାନ୍ତି, ଆଉ ସେମିତି ଲୋକଙ୍କୁ ଆଉ ଏତେ ବଡ ଦେଶ ବ୍ରାଜିଲର ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବା ପାଇଁ କଢେଇ ନେଇଥିଲା। ତାଙ୍କ ମା କହିଥିଲେ ଯାହା କିଛି ବି ତୁମେ ସମସ୍ୟାର ସମ୍ମୁଖୀନ ହୁଅ ନା କାହିଁକି, ତୁମେ କେବଳ ମାଙ୍କର କଥା ଶୁଣିକି ମନେ ପକାଅ, ଚଳିବ, କିଛି ସମସ୍ୟା ନାହିଁ, ବହୁତ ଭଲରେ ହେଇପାରିବ। ଏମିତି ତୁମେ ଚିନ୍ତା କର ସେ ବିଷୟକୁ ଏହିପରି ଦେଖ, ଏମିତି କହିକି ତାଙ୍କ ମା ଚାଲିଗଲେ। ଆଉ ତାପରେ ସେ ସେଠି ତାଙ୍କ ମା ଚାଲିଗଲା ପରେ ସେ ସାନବେଳେ ଗୋଟେ ଦୋକାନ ବାରଣ୍ଡାରେ ଶୋଉଥିଲେ, ଆଉ ସେ ବାସି ରୁଟି ଗୋଟେଇକି ଖାଉଥିଲେ। ଆଉ ସାଧାରଣ ଘରର ପିଲାମାନଙ୍କ ପରି ହେଲେ ଆଉ ସେମାନେ କ'ଣ ବୋଲି ଭାବିଥାନ୍ତେ, ମୋର କ'ଣ ଭାଗ୍ୟ ଯେ ମୁଁ ଏତେ ଗରିବ ହେଇକି ଜନ୍ମ ହଉଛି। ଆମ ବାପା କ'ଣ କରୁଥିଲେ, ଆମ ମା କ'ଣ କରୁଥିଲେ, ଆମ ବାପା ମା ମତେ କ'ଣ ଦେଇଛନ୍ତି, କେବଳ ଦାରିଦ୍ରତା ଦେଇଛନ୍ତି। ଆଉ ସାଧାରଣତଃ ପିଲାମାନେ ଏମିତି ଅଭିଯୋଗ କରିକି ଆଉ ଜଗତକୁ ସେମାନେ ଗାଳି ଦେଇକି ବଞ୍ଚିଥାନ୍ତେ,
ଆଉ କିନ୍ତୁ ଇଏ ଗୋଟେ ବହୁତ ଛୋଟ ପିଲା ଥିଲେ ଯିଏ କି ଦୋକାନ ବାରଣ୍ଡାରେ ଶୋଉଥିଲେ, ଆଉ ତାପରେ ସେ ଡଷ୍ଟବିନ୍ରୁ ବାସି ରୁଟି ଗୋଟେଇକି ଖାଉଥିଲେ। ଆଉ ତାଙ୍କର ମାଙ୍କର ଯୋଉ କଥା ଥିଲା ଯାହାକି ତାଙ୍କ ମା ତାଙ୍କୁ କହିଥିଲେ, ଚଳିବ, ବହୁତ ଭଲ ହେଲା ଯାହା ହେଲା, ଆଉ ଆଗକୁ ବି ବହୁତ ଭଲରେ ହବ। ସେ ଯେତେବେଳେ ଡଷ୍ଟବିନ୍ରୁ ବାସି ରୁଟି ଗୋଟେଇକି ଖାଉଥିଲେ ସେତେବେଳେ ମଧ୍ୟ ସେ କହୁଥିଲେ, ଚଳିବ, କିଛି ସମସ୍ୟା ନାହିଁ, ଏଟା ବହୁତ ଭଲରେ ହେଇପାରିବ। ସେ ଯେତେବେଳେ କ୍ଲାସ୍ 4ରେ ପଢୁଥିଲେ ଆଉ ସେତେବେଳେ ସେ ଗୋଟେ କାମ ଖୋଜିଥିଲେ ନିଜ ପାଇଁ। ଆଉ ଯେତେବେଳେ ସେ କାମ କରୁଥିଲେ, ସେ କାମ କଲା ବେଳକୁ ସେ ଫ୍ୟାକ୍ଟ୍ରିରେ ତାଙ୍କର ଗୋଟେ ଆଙ୍ଗୁଠି କଟିଗଲା, ଆଉ ସେଇଠି ତାଙ୍କୁ କିଛି କମ୍ପେନସେସନ ମଧ୍ୟ ମିଳିଲାନି, ଆଉ ତାଙ୍କୁ ସେଇ ଫ୍ୟାକ୍ଟ୍ରିରୁ ସେମାନେ ବାହାର କରିଦେଇଥିଲେ। ତାଙ୍କୁ ଯେତେବେଳେ ସେ ଫ୍ୟାକ୍ଟ୍ରିରୁ ବାହାର କରିଦେଲେ, ତାଙ୍କ ହୃଦୟରେ ତାଙ୍କୁ ବେଶୀ ରାଗ ଲାଗୁଥିଲା। କିନ୍ତୁ ତାଙ୍କର ହୃଦୟରେ ଏଇ ଯୋଉ ରାଗ ଅଛି, ସେ ରାଗ କେବେ ମଧ୍ୟ ତାଙ୍କର ହୃଦୟ ଉପରେ ରାଜତ୍ୱ କରିପାରିଲାନି। କାହିଁକି ନା ସେହିପରି ଯୋଉ ରାଗର ହୃଦୟ ଅଛି, ସେଇଟା ହଉଛି କେବଳ ଗୋଟିଏ ସ୍ତରର ହୃଦୟ, କିନ୍ତୁ ତା ପରେ ତାଙ୍କ ମାଙ୍କର ସ୍ୱର ଅଛି, ତାହା କ'ଣ ନା, ଏ କିଛି ସମସ୍ୟା ନାହିଁ, ଏଟା ବହୁତ ଭଲରେ ହେବ, ଆଉ ଆଗକୁ ମଧ୍ୟ ବେଶୀ ଭଲ ବିଷୟ ଅଛି। ତାଙ୍କର ଆଙ୍ଗୁଠି କଟିଗଲା, ସିଏ କିଛି କମ୍ପେନସେସନ ପାଇଲେନି, ସେ ଫ୍ୟାକ୍ଟ୍ରିରୁ ମଧ୍ୟ ତାଙ୍କୁ ବାହାର କରିଦିଆଗଲା, କିନ୍ତୁ ତାଙ୍କର ହୃଦୟରେ ଯେତେବେଳେ ମାଙ୍କର କଥା ସେ ମନେ ପକଉଥିଲେ, ଆଉ ଚଳିବ, କିଛି ସମସ୍ୟା ନାହିଁ, ବେଶୀ ଭଲରେ ହବ, ଏହିପରି ସମସ୍ୟା ତାଙ୍କର, ଏହିପରି କଥା ତାଙ୍କ ହୃଦୟରେ ମନେ ପଡୁଥିଲା। ଆଉ ତାପରେ ସେ ବାହା ହେଇଥିଲେ, ଆଉ ବାହା ହେଲା ବେଳକୁ ତାଙ୍କର ସ୍ତ୍ରୀ ଗର୍ଭବତୀ ହେଲେ। ଗର୍ଭବତୀ ହେବାର ପ୍ରାୟ 8 ମାସ ବେଳକୁ ତାଙ୍କର ସ୍ତ୍ରୀକୁ ଯେତେବେଳକୁ ହସ୍ପିଟାଲରେ ଆଡମିଟ କରିବାର ଥିଲା, ଆଉ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡମିଟ କରି ହେଲାନି, କାହିଁକି ନା ତାଙ୍କ ପାଖରେ ହସ୍ପିଟାଲରେ ଦେବା ପାଇଁ ଟଙ୍କା ନଥିଲା। ଗୋଟେ ହସ୍ପିଟାଲରୁ ତାଙ୍କୁ ବାହାର କରିଦେଲେ, ତାପରେ ସେ ନେଇକି ତାଙ୍କୁ ଆଉ ଗୋଟେ ହସ୍ପିଟାଲରେ ଆଡମିଟ କରେଇଲେ, ଆଉ ସେଇଠି ମଧ୍ୟ ତାଙ୍କୁ ସେ ଟଙ୍କା ଦେଇପାରିଲେନି, ସେଥିପାଇଁ ତାଙ୍କୁ ସେଠୁ ହସ୍ପିଟାଲରୁ ବାହାର କରିଦେଇଥିଲେ। ଆଉ ତାଙ୍କର ସ୍ତ୍ରୀ 8 ମାସର ଗର୍ଭବତୀ ଥିଲେ, ଆଉ ତାଙ୍କର ପେଟରେ ଥିବା ପିଲା ସହିତ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ଆଉ ଯେତେବେଳେ ତାଙ୍କର ସ୍ତ୍ରୀର ସେଇ ମଲା ଶବକୁ ନେଇକି ସେ ଆସୁଥିଲେ ହସ୍ପିଟାଲରୁ, ତାଙ୍କ ସ୍ତ୍ରୀର ମଲା ଶବକୁ ଧରିକି ସେ ବହୁତ କାନ୍ଦିଲେ। ଏଇ ଜଗତ ଏତେ ଦୟନୀୟ, ଆଉ ଏଇ ଜଗତରେ ଏତେ କଷ୍ଟ ଅଛି, ଆଉ ଏତେ ହତାଶଜନକ ଏଇ ଜଗତ, ମୁଁ ଏମିତି ଜୀବନ ବଞ୍ଚିକି କ'ଣ କରିବି, ଏମିତି ସେ ଭାବିଥିଲେ। ଆଉ ତାଙ୍କୁ ଏମିତି ଲାଗୁଥିଲା ଯେମିତିକି ମୁଁ ଏଇ ଜଗତ, ଏଇ ସମସ୍ତଙ୍କୁ ନିଆଁରେ ଜଳେଇ ଦେବି, ଆଉ ଏମାନଙ୍କୁ କିଛି ଗୋଟେ ହେଇଯାଉ। ଯଦି ତାଙ୍କ ହୃଦୟରେ ଏହିପରି ହୃଦୟ ସେ ରଖିକି ବଞ୍ଚିଥାନ୍ତେ, ତାହେଲେ ସେ କେବେ ମଧ୍ୟ ଜଣେ ରାଷ୍ଟ୍ରପତି ହେଇପାରି ନଥାନ୍ତେ। ଯଦି ବା ଏତେ କଷ୍ଟକର ପରିସ୍ଥିତି ତାଙ୍କ ସାମ୍ନାରେ ଥିଲା, କିନ୍ତୁ ଅପରପକ୍ଷରେ ତାଙ୍କ ମାଙ୍କର ସ୍ୱର ତାଙ୍କ ପାଇଁ ଥିଲା, ଏଟା ବହୁତ ଭଲ, ଏଟା ବହୁତ ଭଲ ହଉଛି। ତାଙ୍କର ସ୍ତ୍ରୀ ଯେତେବେଳେ 8 ମାସର ଗର୍ଭବତୀ ଥିଲେ, ସେତେବେଳେ ସେ ତାଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲରେ ଆଡମିଟ କରିବା ପାଇଁ କି ଟଙ୍କା ଦେଇପାରିଲେନି, ଆଉ ସେଥିପାଇଁ ସିଏ ମରିଯାଇଥିଲେ। ଆଉ ଜଣେ ମରିଗଲେ ଲୋକ, ଆଉ ପାଷ୍ଟର ଯଦି ଆପଣଙ୍କୁ ଯଦି ସହଭାଗିତା କରିବେ, ଚଳିବ, କିଛି ସମସ୍ୟା ନାହିଁ, ବହୁତ ଭଲରେ ହବ, ତାହେଲେ ଆପଣ କ'ଣ ବୋଲି ଭାବିବେ, ସେ ପାଷ୍ଟର ବୋଧେ ପାଗଳ ହେଇଯାଇଛନ୍ତି। ଆଉ ତମେ ଏଇଟାକୁ ସହଭାଗିତା ବୋଲି କହୁଛ, ଆଉ ଏଇଟା ତମେ କ'ଣ କହିବା ପାଇଁ ଇଚ୍ଛା କରୁଛ? ଆମେ ମାନେ ହୃଦୟରେ ଏମିତି ଚିନ୍ତା କରିବା, କିନ୍ତୁ ସେ ରାଷ୍ଟ୍ରପତି ତାଙ୍କ ସାନ ବେଳେ ତାଙ୍କର ସ୍ତ୍ରୀ ମାଙ୍କୁ ଏଇ ଜଗତରେ ସବୁଠାରୁ ଅଧିକ ସମ୍ମାନ ଦେଉଥିଲେ, ଆଉ ସେଥିପାଇଁ ସେ କ'ଣ ବୋଲି ଚିନ୍ତା କଲେ, ଆମ ମା କହିଲେ ଏଇ ବିଷୟ ହେଉଛି ବହୁତ ଭଲ ବିଷୟ, ଏଇଟା ବହୁତ ଭଲ ବିଷୟ। ଆଉ ଏହିପରି ହୃଦୟ ତାଙ୍କର ମାଙ୍କର ଏହିପରି କଥା ତାଙ୍କର ହୃଦୟକୁ ପରିଚାଳନା କରିଥିଲା। ଆଉ ତାପରେ
ସିଏ ଗୋଟେ ଲେବର ୟୁନିୟନରେ ସିଏ ଜଏନ କଲେ, ଆଉ ସେଇଠି ଯେତେବେଳେ ସିଏ କାମ କରୁଥିଲେ ଆଉ ସିଏ କିଛି କ୍ୟାମ୍ପେନ କରିବାକୁ ଆରମ୍ଭ କଲେ, ଆଉ ସେତେବେଳକୁ ତାଙ୍କୁ ଜେଲ ଯିବାକୁ ପଡିଥିଲା। କିନ୍ତୁ ହେଲେ ବି ସେତେବେଳେ ତାଙ୍କ ମାଙ୍କର କଥା ତାଙ୍କୁ ମନେ ପଡୁଥିଲା। କିଛି ସମସ୍ୟା ନାହିଁ, ଏଟା ବହୁତ ଭଲ ହେଲା, ଆଉ ଆଗକୁ ବି ବହୁତ ଭଲ ହବ। ଯାହା ବି କଷ୍ଟକର ପରିସ୍ଥିତି ଆସୁ, ଯାହା ବି ସମସ୍ୟା ଆସୁ, ପ୍ରତ୍ୟେକ ବିଷୟରେ ସେ ତାଙ୍କ ମାଙ୍କର ଏଇ ବିଷୟ ଚିନ୍ତା ମନେ ପକଉଥିଲେ। ତାପରେ ହସ୍ପିଟାଲରୁ ବାହାରି ସାରିଲା ପରେ ସିଏ ଆଉ ଥରେ ସିଏ ତାଙ୍କର କ୍ୟାବିନେଟ ମିନିଷ୍ଟର ପାଇକି ସିଏ ପ୍ରସଙ୍ଗ ଲଢିଲେ, ଆଉ କିନ୍ତୁ ସିଏ ସେଇଠି ଜିତି ପାରି ନଥିଲେ, ହାରି ଯାଇଥିଲେ। ଆଉ ତାଙ୍କ ବିଷୟରେ ଯେତେବେଳେ ଲୋକମାନେ ଶୁଣୁଥିଲେ, ତାଙ୍କୁ ବେଶୀ ବିରୋଧ କରୁଥିଲେ, ତାଙ୍କ ବିରୋଧରେ କହୁଥିଲେ ମଧ୍ୟ, କିନ୍ତୁ ସେ ତାପରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। କିନ୍ତୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲା ପରେ ବି ଲୋକମାନେ ତାଙ୍କ ବିରୁଦ୍ଧରେ ବହୁତ ବିଷୟ କହୁଥିଲେ, କିନ୍ତୁ ସେତେବେଳେ ବି ମଧ୍ୟ ସେ ତାଙ୍କ ମାଙ୍କର କଥା ମନେ ପକଉଥିଲେ। ଚଳିବ, ବହୁତ ଭଲ ହେଲା ଯାହା ହେଇଛି, ଆଗକୁ ମଧ୍ୟ ବହୁତ ଭଲ ହବ। ତାଙ୍କ ମାଙ୍କର ଏଇ ତିନିଟା ପଦ ସବୁଠାରୁ ଗୋଟେ ବହୁତ ଗରିବ ଘରର ଗୋଟେ ପିଲାକୁ, ଆଉ ଯିଏକି କିଛି ମଧ୍ୟ ପାଠ ପଢିନି ସେହିପରି ପିଲାକୁ, ଆଉ ପଢେଇ ନେଲା ଯେମିତିକି ସେ ତିନି ଥର ଏତେ ବିଶାଳ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ। ଆପଣ ମାନେ ଖୁସିର ଜୀବନ ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ଆତ୍ମିକ ଜୀବନ ଭଲରେ ବଞ୍ଚିବାକୁ ଇଚ୍ଛା ଅଛି, କିନ୍ତୁ ତାହା ଏତେ କଷ୍ଟକର ନୁହେଁ, କିନ୍ତୁ ତାହା ବହୁତ ସରଳ ଅଟେ। ଆପଣ ମାନେ ଯେତେବେଳେ ପରିତ୍ରାଣ ପାଇଲେ, ପରେ ଯେତେବେଳେ ଚର୍ଚ୍ଚକୁ ଯାଉଛନ୍ତି, ଆଉ ଚର୍ଚ୍ଚକୁ ଯାଇକି ସେଠି ଯେତେବେଳେ ଆପଣ ମାନେ ରହୁଛନ୍ତି, ଆଉ ସେତେବେଳେ ଆପଣ ନିଜର ପାପରୁ କ୍ଷମା ପାଇବା ପାଇଁ, ପରିତ୍ରାଣ ପାଇବା ପୂର୍ବରୁ ଆପଣ ମାନେ ଚର୍ଚ୍ଚକୁ ଯାଇକି ବହୁତ କଷ୍ଟ କରୁଥିଲେ ପାପରୁ କ୍ଷମା ପାଇବା ପାଇଁ, କିନ୍ତୁ ପରିତ୍ରାଣ ପାଇ ସାରିଲା ପରେ ଆପଣ ମାନେ କଣ ଜାଣିପାରୁଛନ୍ତି, ସେଠାରେ ଜଣେ ସୁଦ୍ଧା ଏପରି ଲୋକ ନାହିଁ ଯିଏକି ନିଜର ଚେଷ୍ଟା ଦ୍ୱାରା ପାପରୁ କ୍ଷମା ପାଇପାରିବ। ଆଉ ଏଇ ପାପ କ୍ଷମା ହଉଛି ଗୋଟେ ଏହିପରି ସତ୍ୟ ଯେ ଯାହାକି ଯେକୌଣସି ଲୋକ ଅତି ସହଜରେ ଗ୍ରହଣ କରିପାରିବ, କିନ୍ତୁ ସମସ୍ୟା କଣ ପାଇଁ ଲୋକମାନେ କାହିଁକି ସେଇ ବାକ୍ୟ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ତାଙ୍କ ହୃଦୟରେ ଗୋଟେ ଚିନ୍ତା ଅଛି ଯେ ଆଉ ମତେ ନିହାତି ନିଜେ କିଛି କରିବା ଆବଶ୍ୟକ। ଆଉ ଯେତେବେଳେ ସେମିତି ସେମାନେ ଚିନ୍ତା କରୁଛନ୍ତି, ସେଇ ସମୟ ଠାରୁ ସେମାନେ ଗୋଟେ ଅନ୍ଧକାରମୟ ଟନେଲ ଭିତରେ ପ୍ରବେଶ କରୁଛନ୍ତି। କିନ୍ତୁ ସେ ରାଷ୍ଟ୍ରପତିଙ୍କର ମା ତାଙ୍କୁ କେବଳ ତିନିଟା ପଦ କହିଲେ, ଆଉ ସେ ତିନୋଟି ପଦ କଥା ତାଙ୍କୁ କଢେଇ ନେଲା ଯେମିତିକି ସେ ଜଣେ ଏତେ ବିଶାଳ ଦେଶର ରାଷ୍ଟ୍ରପତି ହେଇପାରିବେ। ସେ ତିନିଟା କଥା କ'ଣ? କିଛି ସମସ୍ୟା ନାହିଁ, ଭଲ ହେଲା ଯାହା ହେଇଛି, ଆଗକୁ ବି ବହୁତ ଭଲ ହବ। ଯେତେବେଳେ ସେ ଏ ବିଷୟରେ ଚିନ୍ତା କରୁଥିଲେ, ତାଙ୍କର ହୃଦୟରେ ସେ ଆଶା ପାଉଥିଲେ, ଆଉ ତାଙ୍କର ହୃଦୟରେ ସେ ବହୁତ ଖୁସି ହଉଥିଲେ। ନାଇଁ, ଅସମ୍ଭବ, ହେଇପାରିବନି, ଆଉ ବେଳେବେଳେ ଲୋକଙ୍କର ଚିନ୍ତା ଥାଏ, ଆଉ ମୁଁ ବୋଧେ ଠିକ ବାପା ମାଙ୍କୁ ଭେଟିନି, ଆଉ ସେଥିପାଇଁ ମୋର ଜୀବନ ଏତେ ଦୟନୀୟ ହେଇଯାଇଛି, ଆଉ ଆମ ବାପା ମା କଣ କରିଛନ୍ତି ମୋ ପାଇଁ, ଆଉ ଭଲ ହେଇଥାନ୍ତା ଟିକେ ମୋ ପାଇଁ ଟଙ୍କା ରୋଜଗାର କରି ରଖିଦେଇଥିଲେ, ମୁଁ ତାହେଲେ ଏମିତି ଗରିବ ଜୀବନ ବଞ୍ଚି ନଥାନ୍ତି। ଆଉ ନିଶ୍ଚିତ ଭାବରେ ଏମିତି ଚିନ୍ତା କରୁଥିବା ଲୋକମାନେ ଅଛନ୍ତି, କିନ୍ତୁ ସେମିତି ଚିନ୍ତା ନ କରୁଥିବା ଲୋକମାନେ ବି ଅଛନ୍ତି, କାହିଁକି ନା ଆପଣ କେମିତି ଚିନ୍ତା କରୁଛନ୍ତି ସେଇଟା ହଉଛି ଆପଣଙ୍କ ନିଜର ସ୍ୱାଧୀନତା। ଆପଣ ଯେତେ ବି ଅନ୍ଧକାର ମଧ୍ୟରେ ଥାଆନ୍ତୁ ନା କାହିଁକି, ଯେତେ ବି କଷ୍ଟକର ପରିସ୍ଥିତି ମଧ୍ୟରେ ଥାଆନ୍ତୁ ନା କାହିଁକି, ସମସ୍ତ ବିଷୟ ପରମେଶ୍ୱର ସମାଧାନ କରିଅଛନ୍ତି। ଜଲମାଙ୍ଗର ହାଲ ସୁ ଇନ ସୁ ଅପ୍ସି ମାନୁ ଚୋକନ୍ ଦି ରିସକୋ
ଆଉ ସେଥିପାଇଁ ସେଠି ବହୁତ ଗୁଡ଼େ କାରଣ ଥିଲା ଯୋଉଥିପାଇଁ କି ଆଉ ସେ ରାଷ୍ଟ୍ରପତି ଭାଙ୍ଗି ଯାଇଥାନ୍ତେ। ତାଙ୍କ ପାଖରେ ଆଉ କିନ୍ତୁ ତାଙ୍କ ମାଙ୍କର ସେଠି କେବଳ ତିନିଟା ପଦ କଥା ଥିଲା, ଆଉ ସେ ତିନିଟା ପଦ କଥା ତାଙ୍କ ସମସ୍ତ ପ୍ରକାର ସମସ୍ୟାରୁ ସମସ୍ତ ପ୍ରକାର ଦୁଃଖରୁ ସେ ଉଦ୍ଧାର କରୁଥିଲା। ତାଙ୍କ ମାଙ୍କର ଯୋଉ ଚିନ୍ତା ଥିଲା ତାହା ତାଙ୍କର ଚିନ୍ତାକୁ ପରିବର୍ତ୍ତନ କରିବାର କାର୍ଯ୍ୟ କରିଥିଲା। ଆଉ ତାଙ୍କ ମାଙ୍କର ଏଇ ତିନୋଟି ପଦ କଥା ତାଙ୍କୁ ଏତେ ବିଶାଳ ଦେଶର ରାଷ୍ଟ୍ରପତି ତିନିଥର ହେବା ପାଇଁ କଢେଇ ନେଲା। ବର୍ତ୍ତମାନ ଆମେ ମାନେ ସେଇ ସର୍ବଶକ୍ତିମାନ ଈଶ୍ୱର ଯିଏକି ସମସ୍ତ ବିଷୟରେ ସୃଷ୍ଟିକର୍ତ୍ତା, ସେଇ ସୃଷ୍ଟିକର୍ତ୍ତାକୁ ଆମେ ମାନେ ବିଶ୍ୱାସ କରିକି ବଞ୍ଚୁଛୁ। ସେଥିପାଇଁ ତାଙ୍କ ନୁଲା ମଧ୍ୟ ସେ ରାଷ୍ଟ୍ରପତି କଣ କରିବା ଆବଶ୍ୟକ ସମସ୍ତ ବିଷୟ ପରିତ୍ୟାଗ କରିକି କେବଳ ରାଷ୍ଟ୍ରପତିଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ପରମେଶ୍ୱର ଏଭ୍ରି 10 ପର୍ବର 14 ପଦରେ କଣ ବୋଲି କହିଛନ୍ତି, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଆମେ ମାନେ ଚିରକାଳ ନିମନ୍ତେ ସିଦ୍ଧ କରିଅଛୁ। ପରମେଶ୍ୱର ଆମମାନଙ୍କର ଜୀବନକୁ ସିଦ୍ଧ କରିଅଛନ୍ତି। ଆପଣ ଯଦି କୌଣସି ହାଲିଆଜନକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, କିମ୍ବା କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, କିମ୍ବା ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାହାକି ବହୁତ ଦୟନୀୟ ଅଟେ, ଯାହାକି ଆମ ନିଜ ଦ୍ୱାରା ସମାଧାନ କରିବା ସମ୍ଭବ ନୁହେଁ, ନାଇଁ ପରମେଶ୍ୱର କିନ୍ତୁ ମୋତେ କହିଛନ୍ତି ସର୍ବଦା ଆନନ୍ଦ କର। ସେଥିପାଇଁ ଯାହା ବି କଷ୍ଟକର ସମସ୍ୟା ଥାଉ ନା କାହିଁକି, ଆଉ ମୁଁ ଯେତେ ବି କଷ୍ଟ ପାଏ ନା କାହିଁକି, ପ୍ରତ୍ୟେକ ବିଷୟ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆଉ ଯେତେବେଳେ ଲୋକମାନେ ଏହିପରି ବିଷୟର ସମ୍ମୁଖୀନ ହେଉଛନ୍ତି, ସେମାନେ କଣ କହିବା ଆବଶ୍ୟକ, ଏଇଟା ବହୁତ ଧନ୍ୟବାଦର ବିଷୟ, ଏଇଟା ଆନନ୍ଦର ବିଷୟ। ସେତେବେଳେ ଆପଣମାନଙ୍କର ହୃଦୟ ମଧ୍ୟ ବଦଳିଯିବ। ଆମେ ବାଇବଲର ଗୋଟେ ବାକ୍ୟ ଦେଖିବା, ପ୍ରଥମ ରାଜାବଳୀ 18 ପଦ ଦେଖନ୍ତୁ, 18 ପର୍ବ ଦେଖନ୍ତୁ, ପ୍ରଥମ ରାଜାବଳୀ 18 ପର୍ବ 41 ପଦ, ପ୍ରଥମ ରାଜାବଳୀ 18 ପର୍ବର 41 ପଦ। ଏଥି ଉତ୍ତାରେ ଏଲିୟ ଆହାବକୁ କହିଲେ, ତୁମ୍ଭେ ଉଠି ଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ଆସୁଅଛି। 43 ପଦ 43 ପଦ ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନାଅ, ତହୁଁ ସେ ଉଠି ଯାଇ ଅନାଏ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର 7 ଥର ଯାଅ। ସେ 7 ଥର ଗଲା ପର୍ଯ୍ୟନ୍ତ ବି ସେ କିଛି ମଧ୍ୟ ଦେଖି ପାରୁନାହାନ୍ତି। ଆଉ ୟା ପୂର୍ବରୁ 3 ବର୍ଷ ସେ ଦେଶରେ ଦୁର୍ଭିକ୍ଷ ପଡିଥିଲା। ଆଉ ସେଥିପାଇଁ ଏଲିୟ ବର୍ତ୍ତମାନ ଆହାବ ରାଜାକୁ କଣ କହୁଛନ୍ତି, ଆଉ ତୁମେ ଯାଇକି ଖାଅ, ଆଉ ଖାଇକି ତୁମେ ବିଶ୍ରାମ କର। ଆମେ ଯଦି ଦେଖିବା ତାହେଲେ ସେଠି ଚାରିପତ୍ର ବିଷୟ ବିଧବା ବିଷୟରେ ଲେଖାଯାଇଛି, ଆଉ ତାଙ୍କର ଯେ ମଇଦା ଦଳିବା ପାତ୍ର ଥିଲା, ଆଉ ସେଇ ମଇଦା ଦଳିବା ପାତ୍ରରେ ଯେତିକି ବି ତାଙ୍କର ଖାଦ୍ୟ ଅଛି, ସେଇ ମଇଦାରୁ ଗୋଟେ ଛୋଟ ପିଠା କରିକି ମତେ ଦିଅ ବୋଲି ତାଙ୍କୁ ଏଲିୟ ମାଗୁଛନ୍ତି। ଆଉ ଯଦି ସେହିପରି ତୁମେ କର, ତେବେ ତୁମର ଏଇ ତୁମର ମଇଦା କଳସରୁ କେବେ ମଧ୍ୟ ମଇଦା ଶେଷ ହେବ ନାହିଁ, କିମ୍ବା ତେଲ ପାତ୍ରରୁ ତେଲ ଶେଷ ହେବ ନାହିଁ। ଏଇଟା ଯଦି ହଉଛି ପ୍ରକୃତ ସତ କଥା, ତାହେଲେ ସଭା ଶେଷ ତେବେ ଶେଷ ପର୍ଯ୍ୟନ୍ତ ସେ କେବେ ମଧ୍ୟ ଖାଲି ଉପାସ ରହିବେନି। ତାର ଅର୍ଥ କଣ, ସେ ଯେତେ ତେଲ ଢାଳିଲେ ବି ସେ ତେଲ ସେତିକି ଭର୍ତ୍ତି ହେଇଯିବ ନାଇଁ। ଆଶ୍ଚର୍ଯ୍ୟ ଭାବରେ ଏବେ ତ ଏତେ ଦୁର୍ଭିକ୍ଷ ପଡିଛି, ଆଉ ତମ ପାଖରେ କୋଉଠି ଶକ୍ତି ଅଛି ଯେ ଆଉ ତୁମେ ତାହା କରିପାରିବ?
ଯଦି ଆପଣ ଅବିଶ୍ୱାସ କରିବେ ତାହେଲେ ଆପଣଙ୍କ ହୃଦୟରେ ଆପଣ କେବେ ମଧ୍ୟ କାହାକୁ ଭରସା କରିପାରିବେନି। ସେଇ ଜାରେପଦ ବିଧବା ଯଦି ଏଲିଓଙ୍କୁ ସେହିପରି ଦେଇନଥାନ୍ତା ଖାଇବାକୁ ତାହେଲେ ଶେଷରେ କଣ ହେଇଥାନ୍ତା? ତା ଘରେ ଯେତିକି ମଇଦା ଥିଲା ସେତିକିରେ ସେ ଗୋଟେ ପିଠା କରିଥାନ୍ତା ଆଉ ଖାଇକି ମରିଯାଇଥାନ୍ତା। ତାହେଲେ ମଲା ବେଳେ ସେ କଣ କହିଥାନ୍ତା? ପରମେଶ୍ୱରଙ୍କୁ ଅଭିଯୋଗ କରି କରି ସେ ମରିଥାନ୍ତା। କିନ୍ତୁ ପରମେଶ୍ୱରଙ୍କ ଦାସଙ୍କ ପାଇଁ ସେ ପ୍ରଥମେ ରୁଟି କରିକି ଦଉଛି ଆଉ ଈଶ୍ୱରଙ୍କର ଲୋକ ଯେମିତି ତାକୁ କହିଥିଲେ ସେ ବାକ୍ୟ ଅନୁସାରେ ତାଙ୍କର ମଇଦା କଳସ ପରିପୂର୍ଣ୍ଣ ହେଇଯାଉଛି ଆଉ ତାଙ୍କର ତୈଳ ମାତ୍ର ପରିପୂର୍ଣ୍ଣ ହେଉଛି। ଏବେ ସେ କଣ କହୁଛନ୍ତି? କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି ଆଉ ବର୍ତ୍ତମାନ ସେ ତାଙ୍କର ଦାସକୁ କହୁଛନ୍ତି ତୁମେ ଯାଇକି ସମୁଦ୍ର ଆର ପାଖରେ ପାର୍ଶ୍ୱରେ ଦେଖ, କିନ୍ତୁ ସେଇଠି କିଛି ମଧ୍ୟ ବର୍ଷା ନାହିଁ ଆଉ ସେ ପାଗ ବହୁତ ଭଲ ଅଛି ଆଉ ସେଇଠି ତାଙ୍କୁ କିଛି ମଧ୍ୟ ସେଇ ମେଘ ମଧ୍ୟ ଦେଖାଯାଉନି। କିନ୍ତୁ ତାଙ୍କୁ ଏଲିଓ କହୁଛନ୍ତି ଆଉ ଥରେ ତୁମେ ଯାଅ, ସେମିତି ସେ 7 ଥର ସେଠାକୁ ଯାଉଛନ୍ତି ଆଉ 7 ଥର ଗଲା ପରେ ବି ସେଇ ପାଗ ବହୁତ ଭଲ ଅଛି। ଆଉ ଯେତେବେଳେ 7ମ ଥର ସେ ଯାଉଛନ୍ତି ଆଉ 7ମ ଥର ଗଲାବେଳେ ଗୋଟେ ଛୋଟ ମେଘ, ଗୋଟେ ହାତର ମୁଠା ପରି ଛୋଟ ମେଘ ସେ ଦେଖୁଛନ୍ତି। ସେଥିପାଇଁ ଏଠାରେ ଯିଏ ତାଙ୍କର ଦାସ ଅଛନ୍ତି ସେ ଯଦି ବା ପରମେଶ୍ୱରଙ୍କ ଦାସଙ୍କର ସେବା କରୁଥିଲେ, କିନ୍ତୁ ପ୍ରକୃତରେ ଏକ ହୃଦୟ ହେବାର ଅର୍ଥ କ'ଣ? ତାର ଅର୍ଥ ହଉଛି ଯଦି ତାଙ୍କୁ ମୁଁ ମୋର ହୃଦୟରେ ମହାନ କରିକି ରଖିବି ଆଉ ତାଙ୍କୁ ସିଏ ଯଦି ତାଙ୍କୁ ଯଦି ମୋ ହୃଦୟରେ ମୁଁ ସମ୍ମାନ ଦେବି ତାହେଲେ ମୋତେ ଛତା ପ୍ରସ୍ତୁତି କରିବାକୁ ହବ ଆଉ ବର୍ଷା ଯେମିତିକି ଆମ ଦେହରେ ଆଉ ତାଙ୍କ ଦେହରେ ନ ବାଜେ ସେମିତି ପ୍ରସ୍ତୁତି କରିବା ଆବଶ୍ୟକ। କିନ୍ତୁ ଯେତେବେଳେ ସେ କହୁଛନ୍ତି ଆଉ କିଛି ବର୍ଷା ହବ, କେମିତି ବର୍ଷା ହବ, ମେଘ କିଛି ନାହିଁ, ଆଉ ଏହିପରି ଯେଉଁ ଲୋକମାନେ କହନ୍ତି ସେମାନେ କେବେ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରିପାରିବେନି। ବହୁତ ଲୋକମାନେ ଆଉ ସେମାନେ ନିଜକୁ ବହୁତ ସଚ୍ଚୋଟ ବୋଲି କହନ୍ତି, ବହୁତ ଭଲ ବୋଲି କହିଥାନ୍ତି, କିନ୍ତୁ ଯଦି ବା ସେମାନେ ସେମିତି ନିଜକୁ କହନ୍ତି କିନ୍ତୁ ସେମାନେ ଆତ୍ମିକ ଜୀବନ ବର୍ତ୍ତମାନ ବଞ୍ଚିପାରୁନାହାନ୍ତି, ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କହୁଛନ୍ତି, ସେମାନେ ପରମେଶ୍ୱରଙ୍କ ଦାସଙ୍କ ବିରୁଦ୍ଧରେ କହୁଛନ୍ତି। ଆଉ ପରମେଶ୍ୱର କେମିତି ମତେ ଦେଖୁଛନ୍ତି ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁଦିନ ପାପ କରିକି ବଞ୍ଚୁଛି କିନ୍ତୁ ପରମେଶ୍ୱର ଯେତେବେଳେ ମତେ ଦେଖୁଛନ୍ତି କଣ କହୁଛନ୍ତି? ମୁଁ ପବିତ୍ର ଧାର୍ମିକ ବୋଲି ସେ ମତେ କହୁଛନ୍ତି ଆଉ ସେଥିପାଇଁ ଆମେ ମାନେ ଉଦ୍ଧାର ପାଇଲୁ। ତେବେ ମୁଁ କେମିତି ଦେଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମୋର ସେ ସମସ୍ୟାକୁ ଯୀଶୁ କେମିତି ଦେଖୁଛନ୍ତି ତାହା ହଉଛି ପ୍ରକୃତ ବିଷୟ, ଜାଣିବା ବିଷୟ। ମୂଷା ଯେତେବେଳେ ସିନାଇ ପର୍ବତକୁ ଗଲେ ଆଉ 40 ଦିନ ସେ ସେଠାରେ ରହିଥିଲେ ଆଉ ଯେତେବେଳେ ସେ ପର୍ବତ ତଳକୁ ଓହ୍ଲେଇ ଆସୁଛନ୍ତି ସେତେବେଳେ ହାରଣ କଣ କରିଛନ୍ତି? ସେ ଲୋକମାନଙ୍କର ସୁନା ନେଇକି ସେଟାକୁ ତରଳେଇକି ସେ ଗୋଟେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିଛନ୍ତି ଏବଂ ତା ଆଗରେ ସେମାନେ ନାଚୁଛନ୍ତି, ଉତ୍ସବ କରୁଛନ୍ତି, ଗୀତ ଗାଉଛନ୍ତି। କିନ୍ତୁ ମୂଷା ଯେତେବେଳେ ତଳକୁ ଓହ୍ଲେଇକି ଆସିଲେ ଆଉ ସେତେବେଳେ ସେ 2ଟି ପ୍ରସ୍ତର ଫଳକ ସେ ହାତରୁ ଫୋପାଡ଼ିକି ଭାଙ୍ଗି ଦଉଛନ୍ତି ଆଉ ତାପରେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଯେତେବେଳେ ବିଚାର କରନ୍ତି ସେ କେତେ ବିଚାର କରନ୍ତି? ଆଉ ଯେ କେହି ସଦାପ୍ରଭୁଙ୍କ ପକ୍ଷରେ ଅଛ ଆମ ନିକଟକୁ ଆସ। ବର୍ତ୍ତମାନ ଏ ଯୋଉ 12 ଗୋଷ୍ଠୀ ଅଛନ୍ତି ସେମାନେ କଣ କରୁଛନ୍ତି? ଆଉ ସେ 12 ଗୋଷ୍ଠୀର ଲୋକ ସେମାନେ ବର୍ତ୍ତମାନ ପରମେଶ୍ୱରଙ୍କର ସେବା କରିବା ବଦଳରେ ସେମାନେ କଣ କରୁଛନ୍ତି? ଆଉ ସେମାନେ ସେଇ ପ୍ରତିମା ପୂଜା କରୁଛନ୍ତି। ଆଉ ଯେତେବେଳେ ମୂଷା କହୁଛନ୍ତି ଯେଉଁମାନେ ମୋର ପକ୍ଷରେ ଅଛ, ସଦାପ୍ରଭୁଙ୍କ ପକ୍ଷରେ ଅଛ, ତୁମେ ମାନେ ଏଇ ପାଖକୁ ଆସ, ଆଉ ସେତେବେଳେ
କେହି ମଧ୍ୟ ଯାଉନାହାନ୍ତି, କିନ୍ତୁ କେବଳ ଗୋଟିଏ ବଂଶ ଯାଉଛନ୍ତି, ଆଉ ସେ ହେଉଛନ୍ତି ଲେବୀୟ ବଂଶର ଲୋକମାନେ। ଆଉ ସେ ଲେବୀୟ ବଂଶର ଲୋକମାନେ ସମସ୍ତେ ମୂଷାଙ୍କ ପାଖରେ ଯାଇକି ଏକତ୍ରିତ ହେଉଛନ୍ତି। ବର୍ତ୍ତମାନ ସେମାନେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିଛନ୍ତି, ଆଉ ତାଙ୍କୁ ହରଣ କଢେଇ ନେଇଛନ୍ତି ସେ ସୁବର୍ଣ୍ଣ ବାଛୁରୀକୁ ସେବା କରିବା ପାଇଁ। ଆଉ ଯେ ସିଏ ହେଉଛନ୍ତି ଜଣେ ଲୋକ ଯିଏକି ପରମେଶ୍ୱରଙ୍କର ସବୁଠାରୁ ଅଧିକ ବିରୋଧାଚରଣ କଲା ପରି ଦେଖାଯାଉଛି। କିନ୍ତୁ ଯେତେବେଳେ ମୂଷା କହୁଛନ୍ତି ଯେଉଁମାନେ ସଦାପ୍ରଭୁଙ୍କର ସପକ୍ଷ ସେମାନେ ମୋ ପାଖକୁ ଆସନ୍ତୁ, ଆଉ ସେତେବେଳେ ସିଏ ମୂଷାଙ୍କ ନିକଟକୁ ମୂଷାଙ୍କର ପକ୍ଷରେ ଯାଇକି ଠିଆ ହେଉଛନ୍ତି। ଆଉ ସର୍ବପ୍ରଥମେ ଯେତେବେଳେ ଲେବୀୟ ସନ୍ତାନ ମାନେ ସେମାନେ ବାହାରିକି ଆସୁଛନ୍ତି, ସେତେବେଳେ ମୂଷା ବହୁତ ଖୁସି ହେଉଛନ୍ତି। ଆଉ ସେଥିପାଇଁ ସେ ଲେବୀୟ ବଂଶର ଲୋକମାନଙ୍କ ହସ୍ତରେ ଖଡ୍ଗ ଦଉଛନ୍ତି। ଆଉ ସେଥିପାଇଁ ସେ ଲେବୀୟ ଲୋକମାନେ ଯାଇକି ଆଉ ଯେତେ ବି ସବୁ ଇସ୍ରାଏଲର ବିରୋଧୀ ସୈନ୍ୟ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କର ବିରୋଧୀ ଅଛନ୍ତି, ସେ ସମସ୍ତଙ୍କୁ ସେମାନେ ମାରୁଛନ୍ତି। ସେଠାରେ ସବୁଠାରୁ ଦୁଷ୍ଟ ଲୋକମାନେ ଅଛନ୍ତି, ଯେଉଁ ସେମାନେ ହେଉଛନ୍ତି ଲେବୀୟ ବଂଶର ଲୋକ, କାହିଁକି ନା ସେମାନେ ହେଉଛନ୍ତି ଗୋଟେ ଲୋକ ଯେଉଁମାନେ କି ସେଇ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ। ବର୍ତ୍ତମାନ କିନ୍ତୁ ସେମାନେ କଣ କରୁଛନ୍ତି, ଆମେ ମାନେ ସଦାପ୍ରଭୁଙ୍କ ସପକ୍ଷ ବୋଲି କହିକି ସେମାନେ ଲୋକମାନଙ୍କୁ ମାରୁଛନ୍ତି। ଆଉ ଆପଣଙ୍କୁ କଣ ଲାଗୁଛି, ମୂଷା ଯେତେବେଳେ ସେ ବିଷୟ ଦେଖିଥିବେ, ମୂଷା ତାଙ୍କୁ ଗାଳି ଦେଇଥିବେ କି? ଆଉ ଯଦି ସେମାନେ ସୁବର୍ଣ୍ଣ ବାଛୁରୀକୁ ପୂଜା କରିଲେ ସେଥିପାଇଁ ସେମାନେ ନର୍କକୁ ଯିବେ, ତାହେଲେ ସର୍ବପ୍ରଥମେ ଲେବୀୟ ସନ୍ତାନ ମାନେ ନର୍କକୁ ଯିବାର ଥିଲା, କିନ୍ତୁ ସେମିତି କେବେ ମଧ୍ୟ ନୁହେଁ। ଯଦି ଆପଣ ଗଣନା ପୁସ୍ତକ 23 ପର୍ବରେ ଦେଖିବେ ସେଠି କଣ ଲେଖାଯାଇଛି, ଗଣନା ପୁସ୍ତକ 23 ପର୍ବ ଟିକେ ଖୋଲିବା। ଗଣନା ପୁସ୍ତକ 23장 내가 축복을 명을 받았으니 그가 하신 축복을 내가 돌이킬 수 없도다. 여호와는 야곱의 허물을 보지 아니하시며 이스라엘 패역을 보지 아니하시는도다. 이 얘기가 나와요. 이 얘기가 내가 어떤 ଗଣନା ପୁସ୍ତକ 23 ପର୍ବ। କୋଡ଼ିଏ ପଦ, ଦେଖ ମୁଁ ଆଶୀର୍ବାଦ କରିବାକୁ ଆଜ୍ଞା ପାଇଅଛି, ପୁଣି ସେ ଆଶୀର୍ବାଦ କରିଅଛନ୍ତି, ଏଣୁ ମୁଁ ତାହା ଅନ୍ୟଥା କରି ନ ପାରେ। ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କି ଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖିନାହାନ୍ତି। ଆଉ ବିଲିୟମ ସିଏ ଆଣି ବାଲାକ ନାମକ ଜଣେ ଭବିଷ୍ୟତ ବକ୍ତାଙ୍କୁ ଆଣିକି ଆଉ ସେ ଇସ୍ରାଏଲୀୟ ମାନଙ୍କୁ ଦେଖଉଛି, ଆଉ ଇସ୍ରାଏଲୀୟ ମାନଙ୍କୁ ଦେଖେଇକି କଣ କହୁଛନ୍ତି, ଆଉ ସେ ସେଇ ଛାଉଣିର ଶେଷ ଭାଗରେ ଥିବା ଲୋକମାନଙ୍କୁ ଦେଖଉଛନ୍ତି। ଆଉ ତାପରେ ତାଙ୍କୁ କଣ କହୁଛନ୍ତି, ଆଉ ତୁମେ ଯାହା ଦେଖୁଅଛ ଆଉ ସେ ତାହା ଦେଖିକି ତୁମେ ସେମାନଙ୍କୁ ଅଭିଶାପ ଦିଅ। ପ୍ରାଇମେରୀ ସ୍କୁଲ କିମ୍ବା ମିଡିଲ ସ୍କୁଲରେ ଯେତେବେଳେ ଆମେ ମାନେ ପଢୁଥିଲେ, ତେବେ ସେତେବେଳେ ଗୋଟେ ଦିନ ଥିଲା ଯୋଉଦିନ କି ଆଉ ସେମାନେ ସକାଳେ ଏକାଠି ହୁଅନ୍ତି, ଆଉ ତାପରେ ସେମାନେ ସେଠି ଏକ୍ସରସାଇଜ କରିଥାନ୍ତି, ଆଉ ସେମାନେ ଡ୍ରିଲ କରନ୍ତି। କିନ୍ତୁ ବର୍ତ୍ତମାନ ସେମିତି ପ୍ରାୟ ସ୍କୁଲରେ ଆଉ ହଉନି, କିନ୍ତୁ ଯେତେବେଳକୁ ସେମାନେ ସକାଳେ ଆସେମ୍ବଲି ପାଇଁ ଏକାଠି ହଉଛନ୍ତି, ଆଉ ସେମାନେ ଲାଇନ କରିକି ଠିଆ ହେଲା ବେଳେ ଆସେମ୍ବଲିରେ, ସବୁବେଳେ ଯିଏକି ହାଇଟ ଯାହାର ସବୁଠୁ କମ ସିଏ ସଭା ଫାର୍ଷ୍ଟରେ ଠିଆ ହୁଅନ୍ତି ଲାଇନରେ, ଆଉ ତାପରେ ଆଉ ଯେଉଁମାନଙ୍କର ହାଇଟ ଡେଙ୍ଗା ଥାଏ ସେମାନେ ପଛରେ ଛିଡ଼ା ହୁଅନ୍ତି। ଆଉ ବେଳେବେଳେ ଗୋଟେ କ୍ଲାସରେ 50ଟା ଷ୍ଟୁଡେଣ୍ଟ ଥିବେ, କେତେ କୋଉ କ୍ଲାସରେ 40ଟା ଷ୍ଟୁଡେଣ୍ଟ ଥିବେ, କୋଉଠି 38ଟା ଷ୍ଟୁଡେଣ୍ଟ ଥିବେ। ତେବେ ଯଦି ଆମେ ଦେଖିବା ତାହେଲେ କେମିତି ଲାଷ୍ଟରେ ସବୁ କ୍ଲାସର ଲାଇନର ଲାଷ୍ଟ କ'ଣ ସେମିତି ଆରେଞ୍ଜ ହେଇକି ଥାଏ, କି ସାମ୍ନାଟା ଯେମିତି ଆରେଞ୍ଜ ହେଇକି ଅଛି ସେମିତି ହେଇକି ଥାଏ,
ସେମିତି କେବେ ମଧ୍ୟ ଆରେଞ୍ଜ ହେଇକି ନଥାଏ। ଆଉ ଯେତେ ବି ପିଲାମାନେ ସବୁ ଦୁଷ୍ଟ ପିଲା ଭଲ ପାଠ ପଢିବା ପଢନ୍ତିନି, ଯାହାକୁ ଆସେମ୍ବଲିରେ ପାର୍ଟିସିପେଟ କରିବା ପାଇଁ ଇଚ୍ଛା ନାହିଁ, ସେମାନେ ସବୁ ଲାଷ୍ଟ ଲାଇନରେ ଠିଆ ହେଇଥାନ୍ତି, ଆଉ ମନ ଇଚ୍ଛା ସେମାନେ କାମ କରୁଥାନ୍ତି। ଆଉ ଯେତେବେଳକୁ ବିଲିୟମ ଆଣିକି ବାଲାକୁ ସେ ଇସ୍ରାଏଲୀୟ ମାନଙ୍କର ଛାଉଣୀର ସେ ଶେଷ ଭାବକୁ ଦେଖଉଛନ୍ତି, ଆଉ ସେତେବେଳେ ସେମାନେ ପୁରା ଇନଡିସିପ୍ଲିନ ଅଛନ୍ତି, ତାଙ୍କ ପାଖରେ କିଛି ମଧ୍ୟ ବିଷୟ ସଜାଡି ହେଇକି ନାହିଁ, ସେମାନେ ବହୁତ ଅଯୋଗ୍ୟ ଆଶୀର୍ବାଦ ପାଇବାକୁ ଅଯୋଗ୍ୟ ଲୋକ ଦେଖାଯାଉଛନ୍ତି। ଆଉ ସେତେବେଳେ ବିଲିୟମ ବାଲାକୁ କଣ କହୁଛି, ଆଉ ତୁମେ ଯାହା ଦେଖିଲ ସେ ବିଷୟରେ ତୁମେ ସେଇ ଅନୁସାରେ ତୁମେ ସେମାନଙ୍କ ନିମନ୍ତେ କୁହ, ଆଉ ସେଇ ଅନୁସାରେ ତୁମେ ସେମାନଙ୍କୁ ଅଭିଯୋଗ କର ଏବଂ ତୁମେ ସେମାନଙ୍କୁ ଅଭିଶାପ ଦିଅ। ଆଉ ସେଥିପାଇଁ ସିଏ ଆଣିକି ସେ ଛାଉଣୀର ଶେଷ ଭାଗ ତାଙ୍କୁ ସେ ଦେଖଉଛନ୍ତି। ଆଉ ଦେଖି ସାରିବା ପରେ ବାଲା କଣ କହୁଛନ୍ତି, ସେ ତାଙ୍କର ଯାହା ଦେଖିଛନ୍ତି ସେ ଅନୁସାରେ ସେ କହୁନାହାନ୍ତି। ଆଉ ସେତେବେଳେ ସେ ଭବିଷ୍ୟତ ବକ୍ତା ବାଲା କଣ କହୁଛନ୍ତି, ଆଉ 19 ପଦ ଦେଖନ୍ତୁ ସେଠି କଣ ଲେଖା ହେଇଛି, ଆମେ ଦେଖିବା। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କି ଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ, ସେ କହିଅଛନ୍ତି ଆଉ ସେ କି ତାହା କରିବେ ନାହିଁ, ସେ କହିଅଛନ୍ତି ଆଉ ତାହା କି ସେ ସିଦ୍ଧ କରିବେ ନାହିଁ। ପରମେଶ୍ୱର ଯାହା କୁହନ୍ତି ଆଉ ସେ ନିଜର ବାକ୍ୟ ଅନୁସାରେ ସମସ୍ତ ବିଷୟ ସଫଳ କରିଥାନ୍ତି। ଆଉ ଇସ୍ରାଏଲ ଜନ୍ମ ହେବା ପୂର୍ବରୁ ମଧ୍ୟ ପରମେଶ୍ୱର ଅବ୍ରାହାମଙ୍କ ଠାରେ ସେ ଇସ୍ରାଏଲକୁ ଆଶୀର୍ବାଦ ଦେଇଅଛନ୍ତି। ସେଥିପାଇଁ ପରମେଶ୍ୱର ସେ ଇସ୍ରାଏଲୀୟ ମାନ ସନ୍ତାନ ମାନଙ୍କ ପ୍ରତି ଆଶୀର୍ବାଦ ଆଜ୍ଞା କରିଅଛନ୍ତି, ତେବେ ମୁଁ କେମିତି ତାଙ୍କର ସେଇ ଆଶୀର୍ବାଦକୁ ଅଭିଶାପରେ ପରିବର୍ତ୍ତନ କରିପାରିବି, ତାହା ମୁଁ କରିପାରିବି ନାହିଁ। ତେବେ ଭବିଷ୍ୟତ ବକ୍ତାର ଅର୍ଥ କଣ, ସିଏ ଯାହା ଦେଖୁଛନ୍ତି ସେଇ ଅନୁସାରେ କହିବାଟା ଭବିଷ୍ୟତ ବକ୍ତାର କାମ ନୁହେଁ, କିନ୍ତୁ ତାଙ୍କ ସେ ଯାହା ଦେଖୁଛନ୍ତି ସେଇ ବିଷୟ ନ କହିକି ତା ପରିବର୍ତ୍ତେ ପରମେଶ୍ୱର ଯାହା ତାଙ୍କୁ କହୁଛନ୍ତି ସେ ବିଷୟକୁ କହିବା ହଉଛି ପ୍ରକୃତ ଭବିଷ୍ୟତ ବକ୍ତାର କାର୍ଯ୍ୟ। ଯେଉଁ ଭବିଷ୍ୟତ ବକ୍ତା ମାନେ ନିଜ ବିଷୟରେ ନିଜେ ଦେଖିବା ବିଷୟ କହନ୍ତି ସେମାନେ ପ୍ରକୃତରେ ଭବିଷ୍ୟତ ବକ୍ତା ନୁହନ୍ତି, କିନ୍ତୁ ପରମେଶ୍ୱର ଯାହା କହୁଛନ୍ତି ପରମେଶ୍ୱର ଯାହା କରୁଛନ୍ତି ତାହା ହଉଛି ପ୍ରକୃତ ଆଶୀର୍ବାଦର ବିଷୟ। ତେବେ ପରମେଶ୍ୱର ଯାହା କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିବା ହଉଛି ପ୍ରକୃତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର କାର୍ଯ୍ୟ। ଆଉ ସେ କଣ କହୁଛନ୍ତି, ମୁଁ ଆଶୀର୍ବାଦ କରିବାକୁ ଆଜ୍ଞା ପାଇଅଛି, ପୁଣି ସେ ଆଶୀର୍ବାଦ କରିଅଛନ୍ତି, ଏଣୁ ମୁଁ ତାହା ଅନ୍ୟଥା କରି ନ ପାରେ। 21 ପଦ ଦେଖନ୍ତୁ, ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କଲେ ନାହିଁ, କି ଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖି ନାହାନ୍ତି। ଆଉ ପରମେଶ୍ୱର ଇସ୍ରାଏଲ ମାନଙ୍କର କର୍ମ କେବେ ମଧ୍ୟ ଦେଖି ନାହାନ୍ତି, ଇସ୍ରାଏଲ ଜନ୍ମ ହେବା ପୂର୍ବରୁ ହିଁ ପରମେଶ୍ୱର ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ କରିଅଛନ୍ତି। ପରମେଶ୍ୱର ସେ ଇସ୍ରାଏଲ ମାନଙ୍କ ପ୍ରତି ଆଶୀର୍ବାଦ କରିବା ପାଇଁ ସିଏ ନିଷ୍ପତ୍ତି ନେଇଅଛନ୍ତି, ସେଥିପାଇଁ ସେ ଆଶୀର୍ବାଦକୁ ଆଉ କେହି ମଧ୍ୟ ନିଷ୍ଫଳ କରିପାରିବ ନାହିଁ, ତାକୁ କେହି ମଧ୍ୟ ଅନ୍ୟଥା କରିପାରିବ ନାହିଁ। ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କି ଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖି ନାହାନ୍ତି। ପରମେଶ୍ୱର ଇସ୍ରାଏଲୀୟ ମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ହୃଦୟ ଅଛି, ସେଥିପାଇଁ ଇସ୍ରାଏଲୀୟ ମାନେ ତାଙ୍କର ମନ ପ୍ରେରଣ କରିବା ଆବଶ୍ୟକ। ଆଉ ବର୍ତ୍ତମାନ ବାଲା କେବେ ମଧ୍ୟ ଇସ୍ରାଏଲୀୟ ମାନଙ୍କୁ ଅଭିଶାପ ଦେଇପାରିଲା ନାହିଁ। ତେଇଶ ପଦ ଦେଖନ୍ତୁ, ନିହାତି ଯାକୁବ ପାଇଁ କୌଣସି ଗଣକତା ନାହିଁ, କି ଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ।
ସେଠି କିଛି ମଧ୍ୟ ଗଣକତା ନାହିଁ ଯାହାକି ଯାକୁବକୁ ବନ୍ଧନରେ ବାନ୍ଧି ପାରିବ, କିମ୍ବା ସେଠାରେ କିଛି ମଧ୍ୟ ଏହିପରି ମନ୍ତ୍ର ନାହିଁ ଯାହାକି ଇସ୍ରାଏଲକୁ ହରେଇ ପାରିବ। ପରମେଶ୍ୱରଙ୍କର ହୃଦୟ ଆପଣମାନଙ୍କ ପରି ମଧ୍ୟ ସମାନ, ଏହିପରି ହୃଦୟ ମୁଁ ପାଇପାରୁଅଛି। ସେଥିପାଇଁ ସେ ପରମେଶ୍ୱର ଯାହା ତାଙ୍କୁ ଦେଖେଇଲେ ସେଇ ବିଷୟରେ ସେ କହୁଛନ୍ତି। ଆଉ ସେଇ ଇସ୍ରାଏଲ ବଂଶମାନେ ସେମାନେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ, ପ୍ରତିମା ପୂଜା କଲେ, ଆଉ କିନ୍ତୁ ହେଲେ ବି ସୁଦ୍ଧା ସେମାନେ କେମିତି ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇ ପାରୁଛନ୍ତି। ଆଉ ପରମେଶ୍ୱର ଯେତେବେଳେ ଆହରଣ କହିଲେ, ଯେଉଁମାନେ ଈଶ୍ୱରଙ୍କର ସପକ୍ଷ ମୋ ପାଖ ଏଇ ପଟକୁ ଆସନ୍ତୁ, ସେତେବେଳେ ଲେବୀୟ ବଂଶ ସେମାନେ ସମସ୍ତେ ଯାଇକି ତାଙ୍କ ଈଶ୍ୱରଙ୍କ ସପକ୍ଷରେ ଠିଆ ହେଲେ। ମୁଁ କଣ ଭଲରେ କରୁଛି କଣ ଭଲରେ କରୁନି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ପରମେଶ୍ୱର ମୋତେ ଆଶୀର୍ବାଦ କରିଅଛନ୍ତି। କେବଳ ଏହି ବିଷୟକୁ ଗ୍ରହଣ କରିବା ହେଉଛି ସବୁଠାରୁ ଆଶୀର୍ବାଦର ବିଷୟ। ବର୍ତ୍ତମାନ ଇସ୍ରାଏଲର 12 ଗୋଷ୍ଠୀ ଅଛନ୍ତି, ଆଉ ସେ ଇସ୍ରାଏଲର 12 ଗୋଷ୍ଠୀ ସେମାନେ କଣ ବୋଲି ଭାବୁଛନ୍ତି? ଆମେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଈଶ୍ୱରଙ୍କର ବିରୋଧାଚରଣ କରିଛୁ, ଆମେ ମାନେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଯୋଗ୍ୟ ନୁହେଁ, ଆମେ ମାନେ ଈଶ୍ୱରଙ୍କ ସମ୍ମୁଖକୁ କେମିତି ଯିବା? କିନ୍ତୁ ଲେବୀୟ ସନ୍ତାନ ମାନେ କଣ କରୁଛନ୍ତି? ଆଉ ସେମାନେ ପରମେଶ୍ୱରଙ୍କ ସପକ୍ଷରେ ଠିଆ ହେଉଛନ୍ତି, ଏବଂ ତାଙ୍କର ଜଙ୍ଘରେ ଖଡ୍ଗ ବାନ୍ଧି ସେମାନେ ସେଦିନ 3 ଛାଉଣି ମଧ୍ୟରେ ଯାତାୟାତ କରିକି ପ୍ରାୟ 3,000 ଲୋକମାନଙ୍କୁ ବଧ କରୁଛନ୍ତି। ପରମେଶ୍ୱର କେବେ ମଧ୍ୟ ଯାକୁବର ସେଇ ଦୁର୍ବଳତାକୁ ଦେଖନ୍ତିନି, ତାର ଯାକୁବର ସେଇ ଅଧର୍ମକୁ ଦେଖନ୍ତି ନାହିଁ। ତେବେ ପରମେଶ୍ୱର କଣ କହିବାକୁ ଇଚ୍ଛା କରୁଛନ୍ତି? ତୁମେ କାହିଁକି ସେଇ ସମସ୍ୟାକୁ ସମାଧାନ ସମସ୍ୟା ବୋଲି କହୁଅଛ? ତୁମେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହୁଅ ନା କାହିଁକି, ଯେକୌଣସି ସ୍ଥାନରେ ତ ସ୍ଥିତିରେ ତୁମେ ଥାଅ ନା କାହିଁକି, କିନ୍ତୁ ତୁମେ ଆଉ ସେଇ ସମୟରେ ଯେତେବେଳେ ପରମେଶ୍ୱର କାର୍ଯ୍ୟ କରିବେ କି ନାହିଁ ବୋଲି ଆମେ ମାନେ ଭାବୁଛେ, ତାହା ହଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ ଚିନ୍ତା। ଯେଉଁ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, ପରମେଶ୍ୱରଙ୍କର ଦୃଷ୍ଟିରେ ପ୍ରତ୍ୟେକ ବିଷୟକୁ ଦେଖନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କର ଲୋକ। ଆପଣ ବାହାରକୁ ଯଦି ଯାଉଛନ୍ତି, ଦେଖୁଛନ୍ତି ପାଗ ବହୁତ ଭଲ ଅଛି, ତାହେଲେ ସେ ପାଗ ବହୁତ ଭଲ ବୋଲି କହିବେ ଆପଣ, ଏଟା ମିଛ କଥା କହିନାହାନ୍ତି, ଏଟା ହଉଛି ପ୍ରକୃତ ସତ୍ୟ। କିନ୍ତୁ ଏମିତି ବିଶ୍ୱସ୍ତ ଲୋକମାନେ କେବେ ମଧ୍ୟ ଆତ୍ମିକ ଜୀବନ ବଞ୍ଚି ପାରିବେନି। 1+1 ହଉଛି 2, ଆଉ ଏଟା ହଉଛି ବହୁତ ସଚୋଟ ପଡିଆ, ଆଉ ଏଇ ଲୋକମାନେ କେବେ ହେଲେ ମିଛ କହିପାରିବେନି। ତେବେ ଚିନ୍ତା କରନ୍ତୁ ଯେ ଯଦି ଏହିପରି ଲୋକମାନଙ୍କୁ ଯିଏକି ଏତେ ଭଲ ହିସାବ ଜାଣିଛନ୍ତି, ତାଙ୍କୁ ଯଦି କହିବେ 5 ରୁଟି 2 ମାଛ ଦ୍ୱାରା 5,000 ଲୋକ ଖାଇବେ, ତାହେଲେ ସେ କଣ କେବେ ବିଶ୍ୱାସ କରିବେ କି? ସେ ବିଶ୍ୱାସ କରିପାରିବେ ନାହିଁ। ତେବେ କେଉଁମାନେ ଈଶ୍ୱରଙ୍କୁ ଦେଖିପାରିବେ? ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ବର୍ତ୍ତମାନ ସେଇ ବ୍ରାଜିଲର ଯିଏକି ରାଷ୍ଟ୍ରପତି ଅଛନ୍ତି, ସେ ସବୁଠାରୁ ଗୋଟେ ଗରିବ ଘରର ପିଲା, ତାଙ୍କ ପାଖରେ ଖାଦ୍ୟ ନଥିଲା, ସେଥିପାଇଁ କି ସିଏ ଡଷ୍ଟବିନରୁ ଖାଦ୍ୟ ଉଠେଇକି ଖାଉଥିଲେ। ତାଙ୍କ ମାଙ୍କର ସେମାନେ ହସ୍ପିଟାଲ ଖର୍ଚ୍ଚ କରିପାରିଲେନି, ସେଥିପାଇଁ କି ଶେଷରେ ସେ ମରିଗଲେ ମଧ୍ୟ। କିନ୍ତୁ ଆଉ ପରମେଶ୍ୱରଙ୍କ ସାମ୍ନାରେ ସେ ରାଷ୍ଟ୍ରପତି କଣ ବୋଲି ଭାବୁଛନ୍ତି? ନା, ପରମେଶ୍ୱର ମୋ ମା କହିଛନ୍ତି ଏଟା ଭଲ ବିଷୟ, ନିଶ୍ଚିତ ଭାବରେ ଭଲ ହବ। ତାଙ୍କର ହୃଦୟରେ ଏହିପରି ସେ ବିଶ୍ୱାସ କରୁଥିଲେ, ମୁଁ କେତେ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଇଛି, ମୁଁ କେତେ ହାଲିଆଜନକ ପରିସ୍ଥିତିର ସମ୍ମୁଖୀନ ହେଇଛି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଯେତେ ବି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ ଯେତେ ବଡ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ ଯଦି ପରମେଶ୍ୱରଙ୍କର ଯେଉଁ ବିଷୟ ଦେଖେଇବା ପରମେଶ୍ୱର ଯେଉଁ ବିଷୟ ଦେଖେଇବାକୁ ଇଚ୍ଛା କରୁଛନ୍ତି, ତାହା ଯଦି ଆପଣ ଦେଖିପାରିବେ ନାହିଁ, ତାହେଲେ ଆପଣ କେବେ ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ଆଶୀର୍ବାଦ ପାଇପାରିବେ ନାହିଁ। ପରମେଶ୍ୱରଙ୍କର ଦାସ ଗେହାଜୀକୁ କଣ କହୁଛନ୍ତି? ତୁମେ ଯାଇକି ସେ ମେଘ ଦେଖ, ଆଉ ସେ ହାତ ମୁଠା ପରି ଗୋଟେ ଛୋଟ ମେଘ ଖଣ୍ଡକୁ ସେ ଦେଖିପାରୁ ନାହାନ୍ତି,
ଆଉ ଯେତେବେଳେ ଆମେ ମାନେ ସେଇ ବିଷୟରେ ଦେଖିବା ଆମମାନଙ୍କର ସମସ୍ତ ଦୁଃଖ ଖୁସିରେ ପରିବର୍ତ୍ତିତ ହେବ। ମୁଁ ଯଦି ଗୋଟେ ବହୁତ ଦୁଃଖର ବିଷୟରେ ସମ୍ମୁଖୀନ ହଉଛି ଆଉ ମତେ ଦୁଃଖ ଲାଗୁଛି, ଆଉ ସେତେବେଳେ ପରମେଶ୍ୱର କଣ କହିଥିଲେ, ଆଉ ଏଟା ଖୁସିର ଦିନ। ଆଉ ଯଦିବା ସେ ସେଠୁକୁ ବାରମ୍ବାର ଯାଉଛନ୍ତି ପରମେଶ୍ୱରଙ୍କ ଦାସଙ୍କର କଥା ଅନୁସାରେ, କିନ୍ତୁ ମେଘ ସେ ଦେଖିପାରୁନାହାନ୍ତି, କିନ୍ତୁ ଶେଷରେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ହିଁ ମେଘ ହେଲା। ତେବେ କେଉଁ ଲୋକମାନେ ଜଗତର ସବୁଠାରୁ ଆନନ୍ଦମୟ ଲୋକମାନେ, ଯେଉଁମାନେ କି ସବୁବେଳେ ଖୁସିରେ ରହୁଛନ୍ତି, ତାଙ୍କ ଜୀବନରେ କିଛି ସମସ୍ୟା ନାହିଁ, ସେମାନେ ସବୁଠାରୁ ଆନନ୍ଦମୟ ଲୋକ ନୁହନ୍ତି? କାହିଁକି ନା ତାଙ୍କ ଜୀବନ ନିଶ୍ଚିତ ଭାବରେ ପରେ ସେଠି ଦୁଃଖର ବିଷୟ ଆସିବ। ତେବେ ପ୍ରକୃତରେ ଆନନ୍ଦମୟ ଲୋକ କିଏ? ଯେଉଁ ଲୋକମାନେ ପରମେଶ୍ୱରଙ୍କର କଥାକୁ ବିଶ୍ୱାସ କରନ୍ତି ସେମାନେ ହେଉଛନ୍ତି ଆନନ୍ଦମୟ ଲୋକ। ତେବେ ପରମେଶ୍ୱର ମତେ ଖୁସି କରେଇ ଅଛନ୍ତି। ପରମେଶ୍ୱରଙ୍କର ଏଟା ହଉଛି ଗୋଟେ ମହତ ଉଦ୍ଦେଶ୍ୟ। ପରମେଶ୍ୱର ମତେ ମୁଁ ଖୁସି ଅଛି ବୋଲି କହିଛନ୍ତି। ଆଉ ଯେତେବେଳେ ଆପଣ ବହୁତ ବଡ ଯନ୍ତ୍ରଣାର ସମ୍ମୁଖୀନ ହଉଛନ୍ତି, ଆଉ ସେତେବେଳକୁ ଆପଣଙ୍କର ସମସ୍ତ ବିଷୟ ଧନ୍ୟବାଦରେ ପରିବର୍ତ୍ତିତ ହେଉଛି। ସେଥିପାଇଁ ଆଜି ଆମେ ଯେଉଁ ବାକ୍ୟ ପଢ଼ିଲୁ, ଆଉ ସେ ଯୋସେଫଙ୍କ ବିଷୟରେ ମଧ୍ୟ ସମାନ ଅଟେ। ଯୋସେଫଙ୍କର ବଡ ଭାଇମାନେ ଅଛନ୍ତି। ଆମେ ମାନେ ପୁଣି ଆଉ ଥରେ ଆଦି ପୁସ୍ତକ 50 ପର୍ବକୁ ଫେରିଯିବା। ସେଠି କଣ ଲେଖା ଯାଇଛି? ଆଉ ଆପଣ ମାନଙ୍କର ପିତା ମରିଅଛନ୍ତି, ଏହା ଦେଖି ଯୋସେଫଙ୍କର ଭାଇମାନେ କହିଲେ, କେ ଜାଣି ଯୋସେଫ ଆମ୍ଭମାନଙ୍କୁ ଘୃଣା କରିବ, ପୁଣି ଆମ୍ଭେ ମାନେ ତାହାର ଯେ ସକଳ ମନ୍ଦ କରିଅଛୁ ତହିଁର ସମ୍ପୂର୍ଣ୍ଣ ପ୍ରତିଫଳ ଆମ୍ଭମାନଙ୍କୁ ଦେବ। ବର୍ତ୍ତମାନ ଯୋସେଫଙ୍କୁ ତାଙ୍କର ଭାଇମାନେ ବିକ୍ରୟ କରିଦେଇଛନ୍ତି, ଆଉ ସେ ଯାଇକି ସେଠି ପୋଟିଫର ଘରେ କାମ କରୁଛନ୍ତି ମିଶ୍ର ଦେଶରେ, ଆଉ ତା ସ୍ତ୍ରୀ ଦ୍ୱାରା ପ୍ରବଞ୍ଚିତ ହେଇକି ସେ ଫେରେ କାରାଗାରକୁ ଯାଉଛନ୍ତି। ଆଉ ସେତେବେଳେ ପୋଟିଫରଙ୍କର ଘରେ ଯୋସେଫ ଜଣେ ଦାସ ଭାବରେ କାମ କରୁଥିଲେ, ଆଉ ପୋଟିଫରର ସ୍ତ୍ରୀ ତାଙ୍କୁ ପ୍ରବଞ୍ଚନା କରୁଛି, ଏବଂ ସିଏ ମଧ୍ୟ ତାର ସେ ସ୍ତ୍ରୀ ଲୋକ ପାଇଁକି ସେ କାରାଗାରକୁ ଯାଉଛନ୍ତି। ଯଦି ଆମେ ଟିକେ ଏଟା ବଦଳେଇକି ଯଦି ଚିନ୍ତା କରିବା, ମୁଁ ଯଦି ସେଇ ଜାଗାରେ ଥାନ୍ତି, ଆଉ କଣ ଆପଣ ନିଜର ଭାଇ ଭଉଣୀ ମାନଙ୍କୁ କ୍ଷମା କରିପାରିବେ? କେବେ କ୍ଷମା କରିପାରିବେନି, ମୁଁ ତ କେବେ କରିପାରିବିନି। ସେଥିପାଇଁ କି ଆପଣ କେବଳ କଣ କହିପାରିବେ, ହେ ପରମେଶ୍ୱର ଆମମାନଙ୍କୁ ଦୟା କର। ହେ ପରମେଶ୍ୱର, ତୁମେ କେତେ ଦିନ ପାଇଁ କି ଭାବୁଛ ମୁଁ ଏଇ କାରାଗାରରେ ରହିବି? ତୁମର ଇଚ୍ଛା କଣ ମୋ ପ୍ରତି? ଆମେ ଯଦି ଯୋସେଫଙ୍କ ଜାଗାରେ ଥାନ୍ତେ, ଆମେ ଏମିତି କହିଥାନ୍ତେ, ଆଉ ସେ ଦାନ୍ତ କାମୁଡିକି ଆଉ ବହୁତ ଜିଦି କରିକି ସେ ରହିଲେ। ଆଉ ସେ ଯୋସେଫଙ୍କର ଯେତେବେଳେ ଯୋସେଫଙ୍କ ଭାଇମାନଙ୍କର ଏଇ ଯୋଉ ମନ୍ତ୍ରଣା ଥିଲା, ସେଇ ମନ୍ତ୍ରଣା କେବେ ମଧ୍ୟ ତାଙ୍କୁ କିଛି କ୍ଷତି କରିପାରିଲା ନାହିଁ। ଆମେ ଆଦି ପୁସ୍ତକ 45 ପର୍ବକୁ ଟିକେ ଯାଇକି ଦେଖିବା ବାକ୍ୟ। ଆଦି ପୁସ୍ତକ 45 ପର୍ବ, 45 ପର୍ବର 45 5 ପଦ ଯଦି ଦେଖିବେ, ଏଇଟା ଯେତେବେଳେ ଯୋସେଫ ତାଙ୍କର ଭାଇମାନଙ୍କୁ ଭେଟିଲେ, ମାତ୍ର ତୁମ୍ଭେ ମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମ୍ଭେ ମାନେ ତୁମମାନଙ୍କ ଆଗେ ଆଗେ ମୋତେ ପଠାଇ ଅଛନ୍ତି।
ଆଉ ଯଦି ଆମର ପରିସ୍ଥିତିକୁ ଦେଖିବା, ମୁଁ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଇଥାଏ ନା କାହିଁକି, ଆଉ ଜୋସେଫ ପରି ସେଇ ପୋଟିଫର ସ୍ତ୍ରୀ ଦ୍ୱାରା ପ୍ରବଞ୍ଚିତ ହେଇକି କାରାଗାରକୁ ଯାଇଥାଏ ନା କାହିଁକି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ପରମେଶ୍ୱର କେମିତି ଦେଖୁଛନ୍ତି ତାହା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ।요셉이 형들을 만났을 때입니다. 당신들이 나를 이곳에 팔았으므로 근심하지 마소서, 한탄하지 마소서. 아우 세티바이 땅쿠 당신을 까라까라를 이렇게 되었지. 당신들 앞서 보내셨나이다. 아우 요셉이 제때벨에 무슨 얘기를 하냐면 ସେ요셉이 ସେଠି ଗଭର୍ଣ୍ଣର ହେଇଯାଉଛନ୍ତି ମିଶର ଦେଶରେ,어떤 거예요? ସେତେବେଳେ ଦୁର୍ଭିକ୍ଷ ଆସିଲା ବେଳେ ତାଙ୍କର ପରିବାରକୁ ମଧ୍ୟ ଖାଦ୍ୟ ଦେବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଖାଦ୍ୟ ଅଛି, ଆଉ ସେଥିପାଇଁ ସେ କଣ କହୁଛନ୍ତି, ଆଉ ପରମେଶ୍ୱର ଆମମାନଙ୍କର ଜୀବନ ରକ୍ଷା କରିବା ନିମନ୍ତେ, ପରମେଶ୍ୱର ଆମମାନଙ୍କର ଜୀବନ ବଞ୍ଚେଇବା ନିମନ୍ତେ ମତେ ଏହିପରି ବିଷୟ ଦେଲେ, ମୁଁ କେମିତି ଦେଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରମେଶ୍ୱରଙ୍କର ଦାସ ମତେ ବିକ୍ରୟ କରିଦେଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରମେଶ୍ୱରଙ୍କ ଦାସ ମତେ ବିକ୍ରୟ କରିଥିବାରୁ।만나서 총리가 될수 있도록 나를 이끌어 줬구나. 내가 총리가 되니까 애굽 안에만 ସେ7년 ପରମେଶ୍ୱରଙ୍କର ଦାସଙ୍କର ବାକ୍ୟରେ କଥା7년 କଣ ଅଛି ସେ ବିଷୟରେ ସେମାନେ ଦେଖିଲେ କେବେ ମଧ୍ୟ ଦେଖିପାରନ୍ତିନି, ଆଉ ସେଥିପାଇଁ ସେମାନେ କହନ୍ତି ପରମେଶ୍ୱରଙ୍କର ଦାସ ମତେ ଏଇ ଜାଗାକୁ ପଠେଇଲେ, ଆଉ ମତେ ଏଇ ଲୋକ ଏମିତି କରିଲା, ଉ리 ଆଉ가정에 ସେଥିପାଇଁ କି ସେମାନେ ତାଙ୍କର ହୃଦୟରେ ଲୋକମାने କେବେ ମଧ୍ୟ ଶାନ୍ତି시집 ପାଇପାରନ୍ତିନି।요셉의 마음에 들었어요. 내가 보기에 어땠느냐? 나는 억울한 일을 겪었어. 형님이 나를 팔았어. 형님들이 나를 팔고 나는 종살이 ଆଉ됐어. ଜୋସେଫ ଯଦି ତାଙ୍କର그리고 ଭାଇମାନଙ୍କ지금 ପରି너무 ଚିନ୍ତା힘들어요. କରିଥାନ୍ତେ ତାହେଲେ ସେ너무 କାହାଠୁ힘들어요. ପ୍ରତିଶୋଧ ନେବେ,죽을 거야. ସେ ଲୋକମାନଙ୍କର ସେ ଗଣନା ମଧ୍ୟ କରିପାରି이게 ନଥାନ୍ତି। 지금 이렇게 흘러가거든, 사람 마음이. କିନ୍ତୁ ଯେତେବେଳେ ଜୋସେଫଙ୍କର ହୃଦୟରେ ସେ ଈଶ୍ୱରଙ୍କୁ ପାଉଛନ୍ତି, ସେତେବେଳେ그리고 ପ୍ରତ୍ୟେକ ବିଷୟ ତାଙ୍କର ସମାଧାନ ହେଇଯାଉଛି,모든 일이 ଆଉ ଆମୁରି ତାଙ୍କର ସମସ୍ତ ବିଷୟ ଆଶୀର୍ବାଦରେ ପରିଣତ ହେଇଛି।계산을 하고 ଆଜି아무것도 안 ସନ୍ଧ୍ୟା해도 ଯଦି공부를 ପାର안 해도 ହେଇଯିବ ତାହେଲେ ଆସନ୍ତାକାଲି ନିଶ୍ଚିତ ଭାବରେ내가 ସୂର୍ଯ୍ୟ감옥에 ଉଦୟ있었잖아. ହବ।내가 감옥 안에 살았잖아. 이걸 누가 ଆଉ ଜୋସେଫ네? କାରାଗାରକୁ이 ଗଲେ,억울함을 ଆଉ누가 କାରାଗାରକୁ ଗଲେ ବୋଲି କହିକି ଯଦି ସେ ବିଷୟକୁ ସେ ଖାଲି ମନେ ରଖିକି ବଞ୍ଚିବେ, ତାହେଲେ ସେ କେବେ ମଧ୍ୟ근데 어느 날 ପରମେଶ୍ୱରଙ୍କର ଆଶୀର୍ବାଦର ବିଷୟକୁ ଦେଖିପାରିବେନି।요셉의 마음에 그 억울했던 거다 ଆଉ다ସେ କାରାଗାରରେ ଯେତେବେଳେ ରହୁଥିଲେ, ସେ ପ୍ରଧାନ ପାନପାତ୍ର ବାହକ ଆଉ ପ୍ରଧାନ ସପୁରୀ,맞죠. 왜? ଆଉ하나님이 ସେ보시는 걸 믿으니까. 요셉 마음이 ପ୍ରଧାନ ସୁପକାର다 ଅଛି,축복이 됐어요. ଆଉ ତାଙ୍କର ସେ ଯେତେବେଳେ ସ୍ୱପ୍ନ요셉 ଅନୁବାଦ마음에 କରୁଛନ୍ତି, ସେ감동이 ପ୍ରଧାନ있었잖아요. ସୁପକାର ତାଙ୍କ ପାନପାତ୍ର ବାହକ ଜୋସେଫଙ୍କୁ ମନେ ସାମାନ୍ୟ ପକେଇକି, କିରଣ ଆଉ ଗୋଟେ ଖୁସିରେ ସମୟରେ ସେ ଖୁସିରେ ରାଜାଙ୍କୁ ଜଣଉଛି, ଆଉ ସେ ଆଶୀର୍ବାଦ ରାଜାଙ୍କର ସେଇ ଖୁସିରେ ସ୍ୱପ୍ନର ଅନୁବାଦ କରିବା ଖୁସିରେ ଦ୍ୱାରା ଖୁସିରେ ଆଉ ଖୁସିରେ ଜଣେ ପ୍ରତିଷ୍ଠିତ ମହାନ ଲୋକ ହେଇଯାଉଛନ୍ତି।힘든 시간들을 보내야 되겠죠. 근데 감옥 안에서 ଯଦି ଆପଣ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବେ ତାହେଲେ ନିଶ୍ଚିତ ଭାବରେ ସେ କଷ୍ଟକର ପରିସ୍ଥିତି ପରିସ୍ଥିତି ସମ୍ମୁଖ ଆମେ ପରେ ଯୋଷେଫ ମାଉଣ୍ଟ ପରମେଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ଅଛି। 감옥 다음에 총리가 기다리고 있었어요. 오늘 저녁이 지나면 내일 아침에 반드시 해가 뜬대요. 어려움 뒤에는 반드시 축복이 찾아온다는 거예요. 위기 속에는 ଆଉ ବହୁତ반드시 ଲୋକମାନେ축복의 ଅଛନ୍ତି,기회가 찾아온대요. ଆଉ ସେମାने ଭାବନ୍ତି ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ବାଇବଲ ପଢୁଛି, ମୁଁ ସମ୍ମାନ ବହୁତ ସାରା ସିନ୍ସିୟର, ଆମେରିକାରେ କିନ୍ତୁ법칙이에요. କାହିଁକି ପରମେଶ୍ୱର ମୋର ପ୍ରାର୍ଥନା ଶୁଣୁନାହାନ୍ତି।이게 하나님을 믿는 사람의 법칙이라는 거예요. 어려움 뒤에 ଆଉ반드시 ବହୁ축복의 ଲୋକମାନଙ୍କ기회가 ହୃଦୟରେ찾아온대요. ସେମାନେ ସମାଧାନ ପାଇପାରନ୍ତି그러니까 ନାହିଁ,내가 어려움을 କିନ୍ତୁ만나는 ଏ게 ଦିନମାନଙ୍କରେ하나님의 ତାଙ୍କ계획이 아니니까 이게 반드시 축복으로 바뀐다는 사실을 믿으니까. 근데 안 믿으면 어떻게 해요? 마음에서 아우 축복이 에터럴까? 너무너무 고통스러운 거예요. 내가 ଯେତେବେଳକୁ ସେ ତାଙ୍କ ଭାଇମାନଙ୍କୁ ଭେଟୁଛନ୍ତି, ସେ କଣ ଜାଣିପାରୁଛନ୍ତି, ତାଙ୍କ ଭାଇମାନଙ୍କୁ ଭେଟିଲା ବେଳେ ସେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି ଯେ ପରମେଶ୍ୱର ଏହି ସ୍ଥାନକୁ ମତେ ପଠେଇଛନ୍ତି ଯେମିତିକି ମୁଁ ଏଇ ଜୀବନକୁ ରକ୍ଷା କରିବି। କିନ୍ତୁ ଆମେମାନେ ଯେତେବେଳେ ମଣ୍ଡଳୀରେ ଯାହା କିଛି ବି ସମସ୍ୟାର ସମ୍ମୁଖୀନ ହେଇଛୁ, ଯାହା କିଛି ବି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଇଛୁ, ଆଉ ସେଇ ବିଷୟରେ ଯେତେବେଳେ ଆପଣଙ୍କୁ ହୃଦୟରେ ସବୁ ଅଛି, ଆଉ ଆପଣଙ୍କୁ ଯେତେବେଳେ କୁହାଯାଏ ସାକ୍ଷ୍ୟ ଦିଅନ୍ତୁ ବୋଲି କହିକି, ସେତେବେଳେ ଆପଣଙ୍କ ହୃଦୟରେ ବେଶୀ କଷ୍ଟ ଲାଗିଥାଏ।하나님이 어떻게 보시느냐? 미워하는 감정이 다 사라져버린 거예요. 제ତେବେଳେ ପରମେଶ୍ୱରଙ୍କର ଶକ୍ତି ଆ, ଆପଣଙ୍କର ହୃଦୟକୁ ଆସିବ, ସେତେବେଳେ ହିଁ ସେଇ ଆପଣ ମୋହ ମାରିସକୁନ ଆଉ하나님이 ସେ ସମସ୍ତ ବିଷୟକୁ ଅତିକ୍ରମ କରିପାରିବେ।쉽게 내려가는 거예요. ବାଇବଲରେ그러니까 교회 안에 있으면서
ଦାଉଦ ଯେତେବେଳେ ଉରିଆର ସ୍ତ୍ରୀ ସହିତ ବ୍ୟଭିଚାର କଲେ, ସେ କଣ କଲେ, ଦାଉଦ ତାକୁ ମାରି ଦେଉଛନ୍ତି। କିନ୍ତୁ ସେ ହେଉଛନ୍ତି ଜଣେ ରାଜା। ତାପରେ ଯଦି ଆମେ ଦେଖିବା ସେଠି ତାମାର ବିଷୟରେ ଲେଖାଯାଇଛି, ଆଉ ତାମାର ତାଙ୍କର ଶ୍ୱଶୁର ସହିତ ସହବାସ କରିକି ସେ ତାଙ୍କର ବଂଶକୁ ଆଗକୁ ବଢ଼ଉଛନ୍ତି। ସେ କାହିଁକି ସେମିତି କଲେ, କାହିଁକି ନା ଏ ଜୀବନ ହିଁ ହେଉଛି ସେହିପରି। ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସେଠି ଇସ୍କରିତୀୟ ଯିହୁଦା ମଧ୍ୟ ଅଛି, ପିତର ମଧ୍ୟ ଅଛି। ଆଉ ପିତର କଣ କରୁଛନ୍ତି, ସିଏ କେବଳ 30ଟି ରୂପା ମୁଦ୍ରା ନେଇକି ଯୀଶୁଙ୍କୁ ଶତ୍ରୁ ହାତରେ ସମର୍ପଣ କରିଦେଉଛନ୍ତି। ସେଥିପାଇଁ ଆମେମାନେ ଯେତେବେଳେ ମଣିଷର ଚିନ୍ତା ଭିତରେ ବାନ୍ଧି ହେଇକି ରହିବା, ଆମେମାନେ କେବେ ମଧ୍ୟ ନିଜ ଠାରୁ ମୁକ୍ତ ହେଇପାରିବାନି। କିନ୍ତୁ ଯୋସେଫ ତାଙ୍କର ଭାଇମାନଙ୍କୁ କଣ କହୁଛନ୍ତି, ତୁମେମାନେ ଯେ ମୋତେ ବିକ୍ରୟ କଲ, ସେଥିପାଇଁ କି ତୁମେମାନେ ବର୍ତ୍ତମାନ ଆପଣା ଅପଣା ଉପରେ ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ଆଗେ ମୋତେ ପଠାଇଲେ। ସେ ବହୁ ସାହସର ସହିତ ଏ ବିଷୟ କହୁଛନ୍ତି। ଯୋସେଫଙ୍କର ଭାଇମାନେ ମଧ୍ୟ ତାଙ୍କର କଥା ଶୁଣିବାର ଥିଲା, ତାଙ୍କ କଥା ଶୁଣିକି ସେମାନେ କାମ କରିବାର ଥିଲା, କିନ୍ତୁ ସେ ସେମିତି କରୁନାହାନ୍ତି। କାହିଁକି ନା ସେ ଭାବୁଛନ୍ତି, ହଁ ଇଏ ଶୀଘ୍ର ଶୀଘ୍ର ଆଉ ଏତେ ଶୀଘ୍ର କେମିତି ପାପ କ୍ଷମା ହେଇଯିବ ବୋଲି ସେମାନେ ଭାବୁଛନ୍ତି। ସେଥିପାଇଁ ଆଦି ପୁସ୍ତକ 45 ପର୍ବରେ ଯଦି ଆମେ ଦେଖିବା, ତାହେଲେ ସେ ଭାଇମାନଙ୍କ ସହିତ ଯୋସେଫ ଗୋଟେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ସେମାନେ କଣ ବୋଲି ଭାବୁଛନ୍ତି, କେ ଜାଣି ଯୋସେଫ ଆମ ମାନଙ୍କୁ ଘୃଣା କରିବ, ପୁଣି ଆମେ ମାନେ ତାହାର ସେ ସକଳ ମନ୍ଦ କରିଅଛୁ, ତହିଁର ସମ୍ପୂର୍ଣ୍ଣ ପ୍ରତିଫଳ ଆମ ମାନଙ୍କୁ ଦେବ। ଆଉ ସେଥିପାଇଁ ବର୍ତ୍ତମାନ ସେ କଣ କହୁଛନ୍ତି ତାଙ୍କର ଭାଇମାନଙ୍କୁ, ତୁମେ ମାନେ ଯଦି ମୋ ପ୍ରତି ଅମଙ୍ଗଳ ଚିନ୍ତା କରିଥିଲ, କିନ୍ତୁ ପରମେଶ୍ୱର ସେହି ସମସ୍ତ ବିଷୟକୁ ମଙ୍ଗଳରେ ପରିଣତ କରିଅଛନ୍ତି। ଆଉ ଯୋସେଫର ଭାଇମାନେ ବର୍ତ୍ତମାନ ମିସର ଦେଶକୁ ଆସିକି ତାଙ୍କୁ 70 ବର୍ଷ ବିତିଗଲାଣି, କିନ୍ତୁ 70 ବର୍ଷ ପରେ ସୁଦ୍ଧା ସେମାନେ ଏହିପରି କଥା କହୁଅଛନ୍ତି। ଯଦି ଆପଣ 47 ପର୍ବର 25 ପଦ ଦେଖିବେ, ତାହେଲେ ସେଠି କଣ ଲେଖା ହେଇଛି ଆମେ ଦେଖିବା। ସେ ସମୟରେ ଇସ୍ରାଏଲ ମିସରର ଗୋସେନ ପ୍ରଦେଶରେ ବାସ କଲେ, ପୁଣି ସେଠାରେ ସେମାନେ ଅଧିକ ଅଧିକାର ପାଇ ପ୍ରଜାବନ୍ତ ଅତିଶୟ ବହୁ ବଂଶ ହେଲେ। ଆଉ ସେମାନେ ବହୁତ ଭଲ ଖାଦ୍ୟ ଖାଇକି ଆଉ ସେମାନେ ବହୁତ ଭଲରେ ସେଠାରେ ବଞ୍ଚୁଥିଲେ। ଆଉ କେବଳ ଯୋସେଫ ପାଇଁ ସେମାନେ ସେହିପରି ଜୀବନ ବଞ୍ଚୁଥିଲେ। ଆଉ 17 ବର୍ଷ ପରେ ଯୋସେଫଙ୍କର ଭାଇମାନଙ୍କର ହୃଦୟ ବଦଳି ଯାଉଛି। ଆଉ ବର୍ତ୍ତମାନ ତାଙ୍କର ଭାଇମାନେ କଣ କହୁଛନ୍ତି, ଆଉ ଆମେ ମାନେ ବହୁତ ହୃଦୟରେ ପାପ ନେଇକି ବଞ୍ଚୁଛୁ, ଏବେ ତ ବାପା ଚାଲିଗଲେଣି, ଆଉ ସେଥିପାଇଁ ତୁମେ ଆମକୁ କ୍ଷମା କରିଦିଅ। କାହିଁକି ନା 17 ବର୍ଷ ହେଲାଣି ଯଦି ବା ସେମାନେ ଆସିକି ସେଠି ତାଙ୍କର ଭାଇମାନେ ତାଙ୍କ ଯୋସେଫଙ୍କ ସହିତ ରହୁଛନ୍ତି, କିନ୍ତୁ ହେଲେ ସୁଦ୍ଧା ତାଙ୍କର ହୃଦୟରେ ସେମାନେ କେବେ ମଧ୍ୟ ଯୋସେଫଙ୍କର ନିକଟତର ହେଇପାରିଲେ ନାହିଁ। ସତର ବର୍ଷ ଧରିକି ସେମାନେ ଯଦି ବା ବହୁତ ଭଲ ଘରେ ଯଦି ବା ବାସ କରୁଥିଲେ, ଯେହେତୁ
ଆଉ ଜୋସେଫ ଯେତେବେଳେ ତାଙ୍କର ଭାଇମାନଙ୍କର କଥା ଶୁଣୁଛନ୍ତି, ସେତେବେଳେ ସେ ଜୋସେଫ ତାଙ୍କ ଭାଇମାନଙ୍କ ଉପରେ ବହୁତ ରାଗି ପାରିଥାନ୍ତି। ଆଉ ସେମାନଙ୍କୁ 17 ବର୍ଷ ହେଲାଣି ଏତେ ଭଲ ଘର ଦିଆଯାଇଛି ରହିବା ପାଇଁ, କିଛି ମଧ୍ୟ ସମସ୍ୟା ନାହିଁ। ଆଉ ସେମାନେ ଏଇଟା କିପରି ଜୀବନ ବଞ୍ଚୁଛନ୍ତି ବୋଲି କହିକି ଜୋସେଫ ତାଙ୍କ ଉପରେ ରାଗି ପାରିଥାନ୍ତି, କିନ୍ତୁ ଜୋସେଫ ସେମିତି କରୁନାହାନ୍ତି। ଆଉ ସୈତାନ ସବୁବେଳେ ଅପେକ୍ଷା କରିକି ଥାଏ, ଯେମିତିକି ସେ ଆମମାନଙ୍କୁ ମାରିବ। ଯେତେବେଳେ ସବୁ ବିଷୟ ଆମମାନଙ୍କର ଭଲ ହଉଥାଏ, ଆମେ ମାନେ ଖୁସିରେ ଥାଉ, ଠିକ ସେହିପରି ସମୟରେ ସେ ଆମମାନଙ୍କୁ ମାରିବା ପାଇଁ ଇଚ୍ଛା କରିଥାଏ। ଯଦି ବା ଜୋସେଫଙ୍କର ଭାଇମାନେ ଏତେ ଭଲ ଜାଗାରେ ଏତେ ଭଲ ଘରେ ସେମାନେ ରହୁଥିଲେ, କିନ୍ତୁ ସେମାନେ ତାଙ୍କ ହୃଦୟରେ ଖୁସି ହେଇପାରୁ ନଥିଲେ, କାହିଁକି ସେମିତି ହେଇଯିବ? କାହିଁକି ନା ପରମେଶ୍ୱର ଯଦି ବା ତାଙ୍କର ଭାଇମାନଙ୍କୁ ଗୋଟେ ପ୍ରତିଜ୍ଞା ଦେଇଥିଲେ, କିନ୍ତୁ ସେମାନେ ସେ ତାହା ଭୁଲି ଯାଇଥିଲେ। ଆଉ ଯେମିତିକି ତାଙ୍କର ଭାଇମାନେ ପୁରା ଖୁସିରେ ପ୍ରତ୍ୟେକ ଦିନ ସେମାନେ କେବଳ ଆନନ୍ଦମୟ ସ୍ୱପ୍ନ ଦେଖିକି ବଞ୍ଚିପାରିବେ, ସେହିପରି ଗୋଟେ ସୁନ୍ଦର ରାଜ୍ୟ ତାଙ୍କ ପାଇଁ ଜୋସେଫ ଗଢି ଦେଇଛନ୍ତି। ଆଉ ଜୋସେଫ ତାଙ୍କ ପାଇଁ ସମସ୍ତ ବିଷୟ ପ୍ରସ୍ତୁତ କରିଦେଇଛନ୍ତି, ଯେପରିକି ସେମାନେ ବହୁତ ଖୁସିରେ ରହିପାରିବେ। କିନ୍ତୁ ସେମାନେ ବର୍ତ୍ତମାନ ଜୋସେଫଙ୍କୁ ସନ୍ଦେହ କରୁଛନ୍ତି, ଆଉ ଜୋସେଫଙ୍କୁ ସନ୍ଦେହ କରିକି ସେମାନେ ସେହିପରି ବିଷୟ କହୁଛନ୍ତି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ଆମ୍ଭେ ଯାକୁବର ଅଧର୍ମ ଦେଖିବୁ ନାହିଁ, ପରମେଶ୍ୱର ଆମମାନଙ୍କର ସମସ୍ତ ପାପ କ୍ଷମା କରିଅଛନ୍ତି ଏବଂ ଆମମାନଙ୍କୁ ଧାର୍ମିକ କରିଛନ୍ତି, ଏବଂ ଆମେ ମାନେ ଯେମିତିକି ସମସ୍ତେ ସ୍ୱର୍ଗକୁ ଯିବା ପାଇଁ କି ସାମର୍ଥ୍ୟ ପାଇବୁ, ସେହିପରି ପରମେଶ୍ୱର ଆମମାନଙ୍କ ପାଇଁ ସବୁକିଛି ବିଷୟ ପ୍ରସ୍ତୁତ କରିଦେଇଛନ୍ତି। ଆଉ ଯେତେବେଳେ ଆପଣ ମାନେ ଲୋକଙ୍କୁ ପ୍ରଚାର କରନ୍ତି, ଆଉ ସେ ପ୍ରଚାର କଲାବେଳେ ଯଦି ସବୁ ପ୍ରଚାର କରିସାରିଥିବେ, କିନ୍ତୁ ହଠାତ୍ ସେମାନେ କଣ କହିବେ, ନା ମୁଁ ନରକକୁ ଯିବି, ନା ମୋ ହୃଦୟରେ ପାପ ଅଛି, ତାହେଲେ ସେମାନଙ୍କୁ ଆପଣ କଣ କରିବେ? ଆପଣ ତାଙ୍କୁ ସବୁ କିଛି ବିଷୟ ଦଉଛନ୍ତି, କିନ୍ତୁ ସେମାନେ ସେଟାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ସେଟା କେମିତି ଲୋକ ପରି? ତାର ଅର୍ଥ ହଉଛି ତାଙ୍କ ପାଇଁ ଭାତ ଥାଳିରେ ବାଢି ଦିଆ ଯାଇଥିବ, କିନ୍ତୁ ସେମାନେ କଣ କରିଥିବେ, ସେଇ ଭାତ ଫୋପାଡି ଦେଇକି ଝାଡା ନିଜ ଥାଳିରେ ବାଢିକି ଖାଇବା ପାଇଁ କି ସେମାନେ ଯାଉଛନ୍ତି। ପରମେଶ୍ୱର ସମସ୍ତ ବିଷୟ ପ୍ରସ୍ତୁତ କରିଦେଇଛନ୍ତି ଯେମିତିକି ଆମେ ମାନେ କେବଳ ଉପଭୋଗ କରିପାରିବା, କିନ୍ତୁ ଲୋକମାନେ ସେମିତି କରନ୍ତିନି। ସେମାନେ କଣ କହନ୍ତି, ଅସମ୍ଭବ, ତାହା ସମ୍ଭବ ନୁହେଁ, ମୁଁ କେମିତି କରିବି, ମୁଁ କରିପାରିବିନି, ମୋ ପାଖରେ ବହୁତ ପାପ ଅଛି। ଆଦି ପୁସ୍ତକ 45 ପର୍ବରେ ସେ ସମସ୍ତ ବିଷୟ କ୍ଷମା କରିଦେଇଛନ୍ତି, କିନ୍ତୁ କାହିଁକି ସେମାନେ ଏବେ ତାଙ୍କ ହୃଦୟରେ ଏତେ କଷ୍ଟ ପାଉଛନ୍ତି? ତାର କାରଣ ହେଲା ଜୋସେଫ ତାଙ୍କୁ ପ୍ରତିଜ୍ଞା ଦେଇଛନ୍ତି, କିନ୍ତୁ ସେ ଜୋସେଫଙ୍କର ସେହି ପ୍ରତିଜ୍ଞାକୁ ବିଶ୍ୱାସ କରୁନାହାନ୍ତି। ଏଇ ଜଗତରେ 2 ପ୍ରକାର ଲୋକ ବାସ କରନ୍ତି। ଗୋଟେ ପ୍ରକାର ଲୋକ ହଉଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଚାଳିତ ହୁଅନ୍ତି, ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କି ପରିସ୍ଥିତିର ଦାସ ହେଇକି ସେମାନେ ବଞ୍ଚିଥାନ୍ତି। ଆଉ ସେମାନେ ସବୁବେଳେ କେବଳ କଷ୍ଟରେ ରହି ରହିବା ଶିଖନ୍ତି, କିନ୍ତୁ ଜୋସେଫଙ୍କର ଭାଇମାନଙ୍କୁ ଯଦି ଆମେ ମାନେ ଦେଖିବା, ସେମାନେ ଯଦି ବାକ୍ୟ ଦ୍ୱାରା ପରିଚାଳିତ ହେଇଥାନ୍ତେ, ତାହେଲେ କିଛି ମଧ୍ୟ ସମସ୍ୟା ନୁହେଁ। ଜୋସେଫ ଯେତେବେଳେ ତାଙ୍କୁ କହୁଛନ୍ତି ନିଜ ନିଜ ଉପରେ ତୁମେ ବିରକ୍ତ ହୁଅ ନାହିଁ, କିନ୍ତୁ ପରମେଶ୍ୱର ପ୍ରାଣ ରକ୍ଷା କରିବା ନିମନ୍ତେ ମୋତେ ତୁମମାନଙ୍କ ଆଗରୁ ପଠାଇ ଅଛନ୍ତି, ଏଇ ହୃଦୟ ଯଦି ଜୋସେଫଙ୍କର ଭାଇଙ୍କର ହୃଦୟରେ ପ୍ରବେଶ କରିଥାନ୍ତା, ତାହେଲେ ସେମାନେ 17 ବର୍ଷ ଧରିକି ବହୁତ ଆନନ୍ଦମୟ ଜୀବନ ବଞ୍ଚିପାରିଥାନ୍ତେ। ଆଉ ଜୋସେଫ ପ୍ରତି ଆମେ ବହୁତ ଧନ୍ୟବାଦୀ ଅଟୁ। ଜୋସେଫ ବହୁତ ଧନ୍ୟବାଦ। ଆଉ ତୁମେ ଆଉ ଜୋସେଫ ଯେତେବେଳେ ଜୀବନ ବଞ୍ଚୁଛନ୍ତି, ସେତେବେଳେ ସେ ବହୁତ ଆଶୀର୍ବାଦର ଜୀବନ ବଞ୍ଚୁଛନ୍ତି। ଭାବ
କିନ୍ତୁ ବର୍ତ୍ତମାନ ଜୋସେଫଙ୍କର ଭାଇମାନେ ଯଦି ଜୋସେଫଙ୍କ ଜାଗାରେ ଥାନ୍ତେ ତାହେଲେ ସେମାନେ କେବେ ମଧ୍ୟ ନିଜର ନିଜ ପ୍ରତି ଯେଉଁମାନେ କି ଅପରାଧ କରିଛନ୍ତି ତାଙ୍କୁ ସେମାନେ କ୍ଷମା ଦେଇ ପାରି ନଥାନ୍ତେ। ସେଥିପାଇଁ ତାଙ୍କର ହୃଦୟ ଅନୁସାରେ ସେମାନେ ଜୋସେଫଙ୍କୁ ମଧ୍ୟ ଭାବୁଛନ୍ତି, ଆଉ ସେଥିପାଇଁ ପରମେଶ୍ୱରଙ୍କର ଠାରୁ କିଛି ମଧ୍ୟ ବିଷୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଲୋକମାନେ କେବେ ମଧ୍ୟ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କୁ କିଛି ଶିକ୍ଷା ଦିଆଯାଇ ପାରିବ ନାହିଁ, କାହିଁକି ନା ସେମାନେ ସବୁବେଳେ ପରିସ୍ଥିତି ଅନୁସାରେ ଚାଲନ୍ତି। କିନ୍ତୁ ଯେଉଁ ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁ ଲୋକମାନେ ବାକ୍ୟ ଦ୍ୱାରା ପରିଚାଳିତ ହୁଅନ୍ତି ସେମାନେ କଷ୍ଟକର ପରିସ୍ଥିତି ସମ୍ମୁଖରେ ତା ସମାଧାନ ଅଛି, ଆଉ ସେଥିପାଇଁ ସେମାନେ ଆନନ୍ଦମୟ ଜୀବନ ବଞ୍ଚନ୍ତି। ସେମିତି ନୁହେଁ, ପରମେଶ୍ୱର ତାଙ୍କୁ ନିଶ୍ଚିତ ଭାବରେ ଏହା ଆନନ୍ଦରେ ପରିବର୍ତ୍ତନ କରିବେ। ପରମେଶ୍ୱର ମୋତେ ଏଥର ସିଦ୍ଧ କରିଅଛନ୍ତି ବୋଲି କହିଛନ୍ତି। ପରମେଶ୍ୱର ପ୍ରତ୍ୟେକ ବିଷୟ ଆମମାନଙ୍କ ନିମନ୍ତେ କରିବେ ବୋଲି କହିକି ଏହିପରି ବିଶ୍ୱାସ ତାଙ୍କ ହୃଦୟରେ ଥାନ୍ତା। ଯାହା କିଛି ବି ଘଟି ଯାଉ ନା କାହିଁକି, ଏଇଟା ହେଉଛି ଖୁସିର ସମୟ। ଆଉ ଯେତେବେଳକୁ ସେ ଗେହାଜି ଯାଇକି ଦେଖୁଛନ୍ତି ସେ ମେଘ ସେ ଦେଖିପାରୁନାହାନ୍ତି, କିନ୍ତୁ ଯେତେବେଳେ ତାଙ୍କର ହୃଦୟ ପରମେଶ୍ୱରଙ୍କ ଦାସଙ୍କର ହୃଦୟ ସହିତ ଏକ ହେଇଯାଉଛି ସେତେବେଳେ ସେ ସେଇ ଛୋଟିଆ ମେଘ ଖଣ୍ଡ ଦେଖିପାରୁଛନ୍ତି। ଆଉ ଠିକ ସେମିତି ଆଉ ସେ ବ୍ରାଜିଲର ରାଷ୍ଟ୍ରପତିଙ୍କର ମା ତାଙ୍କୁ କଣ କହିଲେ, ଏଟା କିଛି ସମସ୍ୟା ନାହିଁ, ଯାହା ହେଇଛି ବହୁତ ଭଲରେ ହେଇଛି, ଆଉ ଆଗକୁ ମଧ୍ୟ ଭଲ ହେବ। ଆମେ ମାନେ ସେଇ ରାଷ୍ଟ୍ରପତିଙ୍କର ମା ଯିଏ ଅଛନ୍ତି ସେ ମାଙ୍କ ଠାରୁ ମଧ୍ୟ ଆହୁରି ଲକ୍ଷ ଗୁଣ କୋଟି ଗଣ ଗୁଣ ଶକ୍ତିଶାଳୀ ଈଶ୍ୱରଙ୍କର ବାକ୍ୟ ଆମେ ମାନେ ଶୁଣୁଅଛୁ। ଯେଉଁ ଈଶ୍ୱର ଆମମାନଙ୍କୁ କହୁଛନ୍ତି ଚିରକାଳ ନିମନ୍ତେ ମୁଁ ତୁମକୁ ସିଦ୍ଧ କରିଅଛି, ସେଇ ଈଶ୍ୱରଙ୍କର ବାକ୍ୟ ଆମେ ମାନେ ଶୁଣୁଛୁ, ତେବେ ଆମମାନେ ଶକ୍ତିଶାଳୀ କି ନୁହେଁ? ଆଉ ପରମେଶ୍ୱର କେବେ ମଧ୍ୟ ଆଉ ସେଇ ଯାକୁବର ଅଧର୍ମ ଦୃଷ୍ଟିଗୋଚର କରିବେ ନାହିଁ ବୋଲି କହୁଛନ୍ତି, ତାର ଅର୍ଥ କଣ? ଯେଉଁ ଲୋକମାନେ ନିଜର ରୂପରେ ବାନ୍ଧି ହେଇଯାନ୍ତି, ନିଜ ଦ୍ୱାରା ସେମାନେ ବନ୍ଦୀ ହେଇଥାନ୍ତି, ସେମାନେ କେବେ ମଧ୍ୟ ଈଶ୍ୱରଙ୍କର କାର୍ଯ୍ୟ ନିଜ ଜୀବନ ପାଇଁ ଦେଖିପାରିବେନି। କିନ୍ତୁ ପରମେଶ୍ୱର କଣ ବୋଲି କହୁଛନ୍ତି, ଆମ୍ଭେ ଇସ୍ରାଏଲର ପାପ ଦୃଷ୍ଟିଗୋଚର କରିନାହୁଁ, କିମ୍ବା ଆମେ ମାନେ ଆମ୍ଭେ ଯାକୁବର ଅଭାବ ଦେଖିବା ନାହିଁ। ମା ବାପା ନିଜର ପିଲାମାନଙ୍କୁ ବେଶୀ ପ୍ରେମ କରନ୍ତି, ଆଉ ସେଥିପାଇଁ ତାଙ୍କର ପିଲା ଯେତେ ବି ଭୁଲ କରୁନା କାହିଁକି, ଯେତେ ବି ମନ୍ଦ ଥାଉ ନା କାହିଁକି, ସେ ପିଲା ତାଙ୍କ ବାପା ମାଙ୍କ ଆଖିରେ ସବୁବେଳେ ସୁନ୍ଦର ଅଟେ। ଆମ ମା ମଧ୍ୟ ଠିକ ସେହିପରି ଥିଲେ। ଆଉ ମୁଁ ଯେତେ ବି ଦୁଷ୍ଟ କାମ କଲେ କରିଲି ବି ଆମ ମା ମତେ କେବେ ବୋଲି ଦୁଷ୍ଟ କହୁନଥିଲେ। ସେ ସବୁବେଳେ କଣ କହନ୍ତି, ନାଇଁ ମୋର ବିଷମ ଦୁଷ୍ଟ ନାହିଁ, ସେ ଦୁଷ୍ଟ ପିଲାଙ୍କ ସାଙ୍ଗରେ ଖାଲି ସାଙ୍ଗ ହଉଛି। ଆଉ ପରମେଶ୍ୱର ଆମ ମାନଙ୍କର କୌଣସି ଅଧର୍ମ ଦେଖନ୍ତିନି, ପରମେଶ୍ୱର ଆମ ମାନଙ୍କର କୌଣସି ମଧ୍ୟ ମନ୍ଦତା ଦେଖନ୍ତିନି। ଆମର ଯାହା କିଛି ବି ସମସ୍ୟା ଆସୁନା କାହିଁକି, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ପରମେଶ୍ୱର ପ୍ରସ୍ତୁତ ଅଛନ୍ତି ବୋଲି କହିକି ଆପଣ ମାନେ ତାହା ନିଶ୍ଚିତ ଭାବରେ ଜାଣନ୍ତୁ। ଆମମାନଙ୍କୁ ସମସ୍ତ ପ୍ରକାର କଷ୍ଟରୁ ଯିଏକି ଉଦ୍ଧାର କରିପାରିବେ ସେ ହେଉଛନ୍ତି ଈଶ୍ୱର। ତାହେଲେ ଯିଏ ଯାହା ବି ସମସ୍ୟା ଥାଉ ନା କାହିଁକି, ସେ ସମସ୍ୟା କେବେ ମଧ୍ୟ ସମସ୍ୟା ହେଇପାରିବନି। ଆଉ ଯଦି ଗୋଟେ ପିଲା ଯଦି କୋଉଠି ପଡିଯାଉଛି ତାହେଲେ ସେ ପିଲା ପଡିଗଲେ କାହାର ସେଟା ସମସ୍ୟା, ସେଟା ବାପା ମାଙ୍କର ସମସ୍ୟା, ଯେମିତିକି ସେମାନେ ତାଙ୍କୁ ସେଠାରୁ ବାହାର କରିବେ। ସେଥିପାଇଁ ଆମେ ମାନେ ଯେତେବେଳେ ବି ଏହିପରି ପରିସ୍ଥିତିର ସମ୍ମୁଖୀନ ହଉଛୁ ସେତେବେଳେ ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କର ସେବା ନିମନ୍ତେ ପ୍ରତ୍ୟେକ ବିଷୟ ପ୍ରସ୍ତୁତ କରିଛନ୍ତି ବୋଲି ଆମେ ମାନେ ଜାଣିପାରିବା।
ପରମେଶ୍ୱର ବର୍ତ୍ତମାନ ଆମମାନଙ୍କୁ ୱାର୍ଲ୍ଡ କ୍ୟାମ୍ପ ଦେଇଛନ୍ତି, ଆଉ ବୁସାନ ସହରରୁ ଅନେକ ଲୋକମାନେ ଆସିବେ ଏବଂ ପରିତ୍ରାଣ ପାଇବେ ବୋଲି କହିକି ଆମେ ଆଶା କରୁଅଛୁ। ଆଉ ଆମେ ମାନେ କୋରିଆର ପ୍ରତ୍ୟେକ ରିଜିଅନରୁ ଗୋଟେ ଗୋଟେ ବସ୍ ଆମେ ମାନେ ମଗେଇଛୁ, ଆଉ ସେମାନେ ଆସିବେ ଏବଂ ସେଠାରେ ସେମାନେ କାମ କରିବେ। ତାହେଲେ ଯେଉଁମାନେ କିଛି ଉତ୍ତର ଦେଉନାହାନ୍ତି ସେମାने କାହିଁକି କିଛି ଉତ୍ତର ଦେଉନାହାନ୍ତି? ଆଉ ଆପଣଙ୍କୁ ଯଦି କିଛି ଗୋଟେ ପ୍ରଶ୍ନ ପଚରା ଯାଉଛି ଆପଣ କିଛି ଉତ୍ତର ଦେଉନାହାନ୍ତି, ତାର ଅର୍ଥ ହେଲା ଆପଣ ଜେଲ ଯିବେ। ଜେଲ ଗଲେ ଆଉ କେବେ ମଧ୍ୟ ନିଜର ଇଚ୍ଛା ଅନୁସାରେ ଆପଣ କିଛି କରିପାରିବେନି। ଆଉ ପରମେଶ୍ୱରଙ୍କର ଇଚ୍ଛା ଥିଲା ସେ ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବା, ସେଥିପାଇଁ ପରମେଶ୍ୱର ତାଙ୍କର କାର୍ଯ୍ୟ ନିମନ୍ତେ ମୂଷାଙ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ଲୋକମାନେ ପରମେଶ୍ୱରଙ୍କୁ ନ ଦେଖିକି ସେମାନେ କେବଳ ନିଜର ପକେଟରେ କଣ ଅଛି ତାହା ଦେଖିଥାନ୍ତି, ସେମାନେ କେବଳ ନିଜର ସାମର୍ଥ୍ୟ ବିଷୟରେ ଚିନ୍ତା କରନ୍ତି। ପରମେଶ୍ୱର ସୁସମାଚାର ନିମନ୍ତେ ଯେତେବେଳେ କାର୍ଯ୍ୟ କରିବା ଆରମ୍ଭ କରନ୍ତି, ଆଉ ସେତେବେଳେ ଆପଣ ଯଦି ସୁସମାଚାର ନିମନ୍ତେ କେବଳ ବଞ୍ଚିବେ ତାହେଲେ ପ୍ରତ୍ୟେକ ବିଷୟ ଆପଣମାନଙ୍କୁ ତହିଁରେ ଯୋଗ କରିଦିଆଯିବ। ଆଉ ଏବେ ଆମମାନଙ୍କର ୱାର୍ଲ୍ଡ କ୍ୟାମ୍ପ ଅଛି, ରିଟ୍ରିଟ୍ ମଧ୍ୟ ଅଛି, ଆଉ ସେଇ ରିଟ୍ରିଟ୍ ଦ୍ୱାରା ୱାର୍ଲ୍ଡ କ୍ୟାମ୍ପ ଦ୍ୱାରା ଅଧିକରୁ ଅଧିକ ଲୋକ ପୁନର୍ଜନ୍ମ ପାଇବେ ବୋଲି ମୁଁ ଆଶା କରୁଅଛି। ଆଜି କେବଳ ମୁଁ ଏତିକି ପର୍ଯ୍ୟନ୍ତ ବାକ୍ୟ କହିବି।